नमस्कार अर्गस अपडेट सहित मो पूर्व बुलेटिन आरंभ करिबा वर्तमान समय हेडलाइन सह सहरांचलर उठा दोकानी को मिलिबो कोविड सहायता 26 कोटी 29 लाख 71 हजार टंका मंजूर कले मुख्यमंत्री उपकृत हेबे 87657 जन उठा दोकानी देशर 201 सीएनजी स्टेशन रो लोकार्पण कले केंद्रमंत्री धर्मेंद्र प्रधान ओडिशा रे आरंभ हैला 11 टी सीएनजी स्टेशन खोर्धा भुवनेश्वर रे 7 टी ओ कटक जिला रे 4 टी सीएनजी स्टेशन रो शुभारंभ कोरापुट कोविड केयर सेंटर रु आसिला सांघातिक दृश्य हॉस्पिटल परिसर रे फिंगा जाउची रोगी को व्यवहृत मास्क पीपी किट ओ खाली पत्र अधिकारी कहले बर्ज्यवस्तु फोपाड़ीबा को करा जाउची व्यवस्था केन्द्रापड़ा मयूरभंज गस्तरे केंद्रीय टीम बात्या यसरे केते होई क्षति आकलन करुछंती सात जनिया टीम चासिंग सह आलोचना करिबा सह खेत बुली देखिले अधिकारी घर भड़ा को नहीं उग्र हेला विवाद मानविकता भूली गले घर मालिक अनुगुल तालचेर ब्लॉक बाघमरारु आसिला हृदय विदारक दृश्य टेंट तले रहिले निराशय एवं 63 दिन पर देश में 1 लाख तौक खसला दैनिक संक्रमण 24 घंटे 86498 नुआ पॉजिटिव राज्य में भी कमुची कोरोना दिनक 5896 नुआ आक्रांत देख संपूर्ण खबर महामारी रे उठा दोकानी मानू सहायता मुख्यमंत्री रिलीफ पांठि सहरांचल उठा दोकानी 26 कोटी 29 लक्ष 71 हजार टंका मंजूर करिसेंती मुख्यमंत्री यहाद्वारा 87657 जन उठा दोकानी उपकृत हेबे संक्रमण नियंत्रण पर सहरांचल रे लॉकडाउन करा जाइछे जहार प्रभाव उठा दोकानी मानू पड़ी उठा दोकानी माने आर्थिक दृष्टि क्षतिग्रस्त होती या दृष्टि रखी मुख्यमंत्री सहायता घोषणा कर तो बड़ खबर जहाँ वर्तमान समय आसी पहुंचुची सहरांचल उठा दोकानी मानू सहायता मुख्यमंत्री रिलीफ पांठि सहरांचल उठा दोकानी 26 कोटी 29 लक्ष 71 हजार टंका मंजूर कर यहाद्वारा 87657 जन उठा दोकानी उपकृत हेबे संक्रमण नियंत्रण पर सहरांचल में लॉकडाउन करा जाइछि जहार प्रभाव सीधासलख उठा दोकानी मानक उपरे पड़िछि उठा दोकानी माने आर्थिक दृष्टि क्षतिग्रस्त होती दृष्टि रखी मुख्यमंत्री सहायता घोषणा करिछन्ते बड़ खबर जहाँ सहरांचल में उठा दोकान करिथिबा उठा दोकानी मानक खुशी आनी देइछि जे सहायता घोषणा करिछन्ते मुख्यमंत्री नवीन पटनायक मुख्यमंत्री रिलीफ फंड सहरांचल उठा दोकानी 26 कोटी 29 लक्ष 71 हजार टंका मंजूर करिछन्ते मुख्यमंत्री देशर विभिन्न स्थान रे थिबा 201 टी सीएनजी स्टेशन रो लोकार्पण करिछन्ती केंद्रमंत्री धर्मेंद्र प्रधान या सहित ओडिशा रे 11 टी सीएनजी स्टेशन रो लोकार्पण होइछे खोर्धा भुवनेश्वर रे 7 टी ओ कटक जिला रे 4 टी सीएनजी स्टेशन रहिछे या सहित लोकंक सो आलोचना करिछन्ती केंद्रमंत्री धर्मेंद्र प्रधान उनकी जो संतोष उनकी शब्दों में हम सुन पा रहे थे उनकी आंखों में जो आशीर्वाद प्रधानमंत्री जी के प्रति हम लोग देख पा रहे थे सस्ता भी है सुविधा भी है ईंधन सुविधा में मिल रहा है ईंधन सस्ते में मिल रहा है यह घरेलू गैस बड़े बड़े शहरों की विषय था मुंबई दिल्ली लखनऊ पुणे ये सब शहरों में घरेलू गैस की विषय था आज हमें अत्यंत खुशी होती है जब आज मैं देख रहा था उत्तर प्रदेश में सबसे ज्यादा आज 201 में कहीं ये सीएनजी स्टेशन ज्यादा कहीं खुले हैं तो उत्तर प्रदेश में 43
कर्नाटक में 20, महाराष्ट्र में 30, उड़ीसा में 11, तेलंगाना में 16, दिल्ली राष्ट्रीय राजधानी में 21, बिहार जैसे प्रांत में भी 3। ये तो शुरुआत है मित्रों। इसलिए हम भारत में जो हम सभी की एक ओर से प्रधानमंत्री जी ने पेरिस में कुछ साल पहले ये विश्व को कह के आए थे, हम अपने कार्बन फुटप्रिंट घटाएंगे। उसके बाद तो कई देश उस प्रतिबद्धता से खुद को अलग किए। परवर्ती खबर आसी पहुंचुची कटकरु। बड़ खबर, गुरुतर होइथिबा आईपीएस ऑफिसर तथा विजिलेंस निर्देशक देवाशीष पाणिग्राही को अधिक चिकित्सा पई कोलकाता निया जाउची, जहार चित्र आम आपण पाखरे पहुंचाउचु। एयरलिफ्ट करा जाउची देवाशीष पाणिग्राही को, जहांकर जे कि कोरोना रे आक्रांत होइछेंते बेस किछि दिन हेबो कटकरे एक घरोई हॉस्पिटल रे चिकित्सित होउछेंती। ए दृश्य आसी पहुंचुची कटकरु, जेउठी आईपीएस ऑफिसर देवाशीष पाणिग्राही को अधिक चिकित्सा पई एयरलिफ्ट करा जाउची कोलकाता निया जिबार खबर आसी पहुंचुची। सेठारे उन्नतमानर चिकित्सा प्रदान करा जिवो। पूर्वरु मध्य सफलतार सहित राज्य में 2-3 जन व्यक्ति को एयरलिफ्ट करा जाय सारी एवं देवाशीष पाणिग्राही जे कि विजिलेंस निर्देशक अछंती एवं जहां जे कि कोरोना रे आक्रांत होइछेंती एवं गुरुतर हेबा परे परवर्ती समय रे तांको एयरलिफ्ट करा जाउछ। आज तांको कोलकाता निया जाउछ एयरलिफ्ट करा जाय। विश्वजित अछंती हम कटक प्रतिनिधि सीधा सुनै चलेछु। विश्वजित, वर्तमान अपडेट कोन? ଯାହା ବଡ଼ ଖବର ଆସୁଛି ଏବେ ଆଉ କିଛି ସମୟ ପାଖାପାଖି ବାହାରିଯିବା, ଆପଣଙ୍କୁ ଗାଡ଼ି ଦେଖାଉଛି ଆପଣଙ୍କୁ। ଅଶ୍ୱିନୀ ମେଡିକାଲରୁ ଏବେ ଯିଏ ରହିଛନ୍ତି ଭିଜିଲାନ୍ସ ଡିଜି ସିଏ ବାହାରୁଛନ୍ତି ଆମ୍ବୁଲାନ୍ସ ଯୋଗେ। ଏୟାରଲିଫ୍ଟ କରାଯିବ ଏବଂ ଭୁବନେଶ୍ୱର ସିଧାସଳଖ ନଖରା ଦେଇକି ତାଙ୍କୁ ଏନ୍ଏଚ୍ରେ ତାଙ୍କୁ ନିଆଯିବ, ଏୟାରଲିଫ୍ଟ କରାଯିବ। ଏବଂ ସେ ଆପଣ ଜାଣିଥିବେ କରୋନାରେ ପ୍ରଥମେ ଆକ୍ରାନ୍ତ ହୋଇଥିଲେ ଏବଂ 27 ତାରିଖରେ ଅଶ୍ୱିନୀରେ ଆଡ଼ମିସନ୍ ହୋଇଥିଲେ ଏବଂ ତାଙ୍କର ଫୁସ୍ଫୁସ୍ ଜନିତ ସଂକ୍ରମଣ ଯେହେତୁ ହୋଇଥିଲା ତାଙ୍କର ଗୁରୁତର ଅବସ୍ଥା ହୋଇଥିଲା ଏବଂ ତାଙ୍କୁ ଇକ୍ମୋ ସପୋର୍ଟରେ ଏବେ ସେ ଆମ୍ବୁଲାନ୍ସରେ ଇକ୍ମୋ ସପୋର୍ଟ ଏବଂ ଯେହେତୁ ସେ ଦୀର୍ଘଦିନ ହେଲା ଚିକିତ୍ସା ହେଉଥିଲେ ଏବଂ ଫୁସ୍ଫୁସ୍ ସଂକ୍ରମଣ ହେଲା ତାଙ୍କୁ ଭେଣ୍ଟିଲେଟର୍ ରଖାଯାଇଥିଲା ଏବଂ ଭେଣ୍ଟିଲେଟର୍ ପରେ ଆଜି ତାଙ୍କୁ ଇକ୍ମୋ ସପୋର୍ଟ ଆମ୍ବୁଲାନ୍ସ ଯୋଗେ ତାକୁ ଏୟାରଲିଫ୍ଟ କରାଯିବ। ଇଏ ହେଉଛି ସାଧା ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ। ଅଶ୍ୱିନୀରୁ ଗାଡ଼ି ଏବେ ବାହାରୁଛି ଏବଂ ସ୍ୱତନ୍ତ୍ର ପାଇଲଟ୍ ଗ୍ରୀନ୍ କରିଡର୍ କରାଯାଇଛି ଏବଂ ତାଙ୍କୁ ଏବେ ଏୟାରଲିଫ୍ଟ କରାଯିବ ଏବଂ ଦେଖିପାରୁଥିବ ଦୃଶ୍ୟ ଦେଖିପାରୁଥିବେ ଆମ୍ବୁଲାନ୍ସ ଏବେ ଅଶ୍ୱିନୀରୁ ବାହାରି ସାରିଛି। ଇଏ ଦେଖିପାରୁଥିବ ଦୃଶ୍ୟ ଯେହେତୁ ଭୁବନେଶ୍ୱର ଯିବେ ଏବଂ ସ୍ୱତନ୍ତ୍ର ଭାବେ ଗ୍ରୀନ୍ କରିଡର୍ କରାଯାଇଛି ଏବଂ ଗ୍ରୀନ୍ କରିଡର୍ ଯୋଗେ ତାଙ୍କୁ ଏବେ ନିଆଯିବ ଏନ୍ଏଚ୍ ରାସ୍ତାରେ ନଖରା ଦେଇକି ନିଆଯିବ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ଚିତ୍ର ସିଧାସଳଖ ଯେଉଁଭଳି ପାଇଲଟ୍ ଗ୍ରୀନ୍ କରିଡର୍ କରାଯାଇଛି, ଗ୍ରୀନ୍ କରିଡର୍ ଯୋଗେ ତାଙ୍କୁ ଏବେ ନିଆଯାଉଛି। ପାଇଲଟ୍ ତା ଆଗରେ ପାଇଲଟ୍ PCR ଏବଂ ସ୍ୱତନ୍ତ୍ର ପୋଲିସ ଅଧିକାରୀ କଟକ DC ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ଏବଂ କଟକ ଜିଲ୍ଲାପାଳ ଏବଂ ଯିଏ ରହିଛନ୍ତି ଆଇପିଏସ୍ ବରିଷ୍ଠ ଆଇପିଏସ୍ ଅସିତ ପାଣିଗ୍ରାହୀ ଯିଏ ଫାୟାର DG ଅଛନ୍ତି ସେ ମଧ୍ୟ ଦେଖି ଯାଉଛନ୍ତି ଏବଂ ଦେଖିପାରୁଥିବେ ସେଠାର ଦୃଶ୍ୟ ଏବଂ ଦେଖିପାରୁଥିବେ କଟକ DC ମଧ୍ୟ ଯାଉଛନ୍ତି ଯେହେତୁ ଗ୍ରୀନ୍ କରିଡର୍ କରାଯାଇ ସ୍ୱତନ୍ତ୍ର ଭାବରେ କରାଯାଇଛି ଏବଂ ଆଜି ତାଙ୍କୁ କୋଲକାତା ନିଆଯିବ। କୋଲକାତାରେ ଏକ ବିଶେଷଜ୍ଞ ଡାକ୍ତରୀ ଟିମ୍ ମଧ୍ୟ ଆସିକି ପହଞ୍ଚିଲେ, ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ ଏବଂ ସ୍ୱତନ୍ତ୍ର ଭାବରେ ତାଙ୍କୁ ଆଜି ଏୟାରଲିଫ୍ଟ କରାଯିବ। କୋଲକାତାରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ଯେଉଁ ରହିଛି ମେଡିକାଲ ସୁପର ସ୍ପେଶାଲିଟି ହସ୍ପିଟାଲ ସେଠାରେ ତାଙ୍କୁ ଆଜି ଚିକିତ୍ସା କରାଯିବ ଏବଂ ଯେତେବେଳେ ଏୟାରଲିଫ୍ଟ କରାଯିବ କିଛି ସମୟ ପରେ ତାଙ୍କୁ ଭୁବନେଶ୍ୱରରେ ପହଞ୍ଚିବେ। ତାଙ୍କୁ ଏୟାରଲିଫ୍ଟ କରାଯିବ ଏବଂ ପହଞ୍ଚିଲା ପରେ ତାଙ୍କୁ କଲିକତାରେ ଏକ ମେଡିକାଲ ସୁପର ସ୍ପେଶାଲିଟି ଯେଉଁ ମେଡିକାଲ ରହିଛି ସେଠାରେ ତାଙ୍କୁ ଚିକିତ୍ସା କରାଯିବ ଏବଂ ସବୁ ପ୍ରକାର ବ୍ୟବସ୍ଥା ତାଙ୍କର କରାଯାଇଛି। ଆପଣ ଜାଣିଥିବେ ଯେହେତୁ ଆଜି ବିଳମ୍ବ ସାମାନ୍ୟ ହୋଇଛି, କୁହାହେଉଥିଲା 11-12 ଭିତରେ ନିଆଯିବ କିନ୍ତୁ ସାମାନ୍ୟ ବିଳମ୍ବ ହୋଇଛି, କିନ୍ତୁ କହିପାରିବା ଯେଉଁଭଳି ବ୍ୟବସ୍ଥା କରାଯାଇଛି ଏବଂ ଅଶ୍ୱିନୀରୁ ସିଧାସଳଖ ଏବେ ଭୁବନେଶ୍ୱର ଏୟାରପୋର୍ଟ ଯିବେ ଏବଂ ଏୟାରପୋର୍ଟରୁ ସିଧାସଳଖ ସେମାନଙ୍କର ଯେଉଁ ଆପଣ ଜାଣିଥିବେ ଯେଉଁ ବ୍ୟବସ୍ଥା କରାଯାଇଛି ଏୟାରଲିଫ୍ଟ ବ୍ୟବସ୍ଥା ଏବଂ କଟକ କଲେକ୍ଟର ମଧ୍ୟ ତାଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ। ଆମର ଅଶ୍ୱିନୀ ହସ୍ପିଟାଲର ଯିଏ ଚେୟାରମ୍ୟାନ୍ ଆଉ ତାଙ୍କର ଡକ୍ଟର ସୁବ୍ରତ ଜେନା ଏବଂ ଆମର ଡକ୍ଟର ମାୟା ଗନ୍ତାୟତ ଏବଂ ଟ୍ରିଟିଂ ଡକ୍ଟର ଯିଏ ମାନସ ଡକ୍ଟର ମାନସ ନାୟକ ସେମାନଙ୍କର ସହିତ ଆଲୋଚନା କରିଥିଲି। ବର୍ତ୍ତମାନ ଶ୍ରୀଯୁକ୍ତ ଦେବାଶିଷ ପାଣିଗ୍ରାହୀ DG ଭିଜିଲାନ୍ସ ତାଙ୍କୁ ଏୟାରଲିଫ୍ଟିଂ ପାଇଁ ତାଙ୍କୁ ALS ଆମ୍ବୁଲାନ୍ସରେ ଭୁବନେଶ୍ୱର ନିଆଯାଇଛି ଏବଂ ଆମେ ଆଶା କରୁଛୁ ଯେ ସେ ଆଶୁ ଆରୋଗ୍ୟ ତାଙ୍କର କାମନା କରୁଛୁ, କାରଣ ବହୁତ ଲୋକଙ୍କର ପ୍ରାର୍ଥନା ତାଙ୍କ ସହିତ ଅଛି। ଜଣେ ଉଚ୍ଚକୋଟୀର ପୋଲିସ ଅଫିସର ଏବଂ ଜଣେ କବି ଲେଖକ ଭାବରେ ସେ ସୁନାମ ଧନ୍ୟ ଏବଂ ମୁଁ ଆଶା କରୁଛି ଯେ ଭଗବାନ ଜଗନ୍ନାଥଙ୍କର କୃପାରୁ ସେ
ଭଲ ହୋଇ ଆମ ପାଖକୁ ଫେରିବେ। ବର୍ତ୍ତମାନ ଶୁଣନ୍ତୁ, ସବୁ ସବୁ ଜିନିଷକୁ ଷ୍ଟେବୁଲ କରିକିରି ଆମର ଡାକ୍ତରମାନେ ଏବେ ତାଙ୍କୁ ଏକମୋ ଟ୍ରିଟମେଣ୍ଟ ପାଇଁ କଲିକତା ପଠାଇବାର ବନ୍ଦୋବସ୍ତ କରିଛନ୍ତି। ସେଥିପାଇଁ ସରକାର ମଧ୍ୟ ସବୁ ପ୍ରକାର ସେ ବନ୍ଦୋବସ୍ତ କରିଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ସେ ସୁସ୍ଥ ହୋଇକି ଫେରିବେ। ସେଠି ଯେଉଁ ଆମର ଆସିଛନ୍ତି ସେଠୁ କଲିକତାରୁ ଯେଉଁ ଡକ୍ଟର ଟିମ୍ ଆସିଛନ୍ତି ସେମାନେ ତାଙ୍କ ସହିତ ଅଛନ୍ତି। ଯେମିତି ଆଲୋଚନା କରୁଥିଲେ କଲେକ୍ଟର ସହିତ, କଲେକ୍ଟର ମଧ୍ୟ ସେ କଥା କହୁଥିଲେ, ଆଶୁ ଆରୋଗ୍ୟ କାମନା କରୁଥିଲେ। ଯେହେତୁ ଭିଜିଲାନ୍ସ ଡିଜି ଦେବାଶିଷ ପ୍ରାଣୀକେ ଅସୁସ୍ଥ ହୋଇଛନ୍ତି, ଫୁସ୍ଫୁସ୍ ଜନିତ ସଂକ୍ରମଣ ହୋଇଛି ଏବଂ ତାଙ୍କର ଯେଉଁଭଳି ନିଶ୍ଚୟ ଭାବରେ ଡକ୍ଟରଙ୍କ ପ୍ରତିକ୍ରିୟା ନେବା, ଯିଏ ଚିକିତ୍ସା କରୁଥିଲେ ସେ ଡକ୍ଟର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତାଙ୍କର ଆସିଥିଲେ ମେଡିକାଲ ଟିମ୍, ଆସିଥିଲେ ମେଡିକାଲ ଟିମ୍ ଚାରିଜଣ, ଦୁଇଜଣ ଡକ୍ଟର, ଦୁଇଜଣ ଇକ୍ମୋ ବାଲା ଆସିଥିଲେ, ସେମାନେ ତାଙ୍କୁ ନେଇକି ଯାଇଛନ୍ତି। କେତେ ସମୟ ଲାଗିବ କୋଲକାତାରେ ପହଞ୍ଚିବା ପାଇଁ? ଏଠୁ ଏୟାରପୋର୍ଟ, ଏୟାରପୋର୍ଟ କଟିବ କାଲକାଟା 40 ମିନିଟ୍ ଲାଗିବ। ଟାଇମିଂ କିଛି ରଖାଯାଇଛି? ଟାଇମିଂ ତ ଥିଲା 11:00, ବର୍ତ୍ତମାନ ଡିଲେ ହେଇଗଲା, ସେମାନେ ବାହାରୁ ବାହାରୁ ତାଙ୍କ ଲ୍ୟାଣ୍ଡ କରୁ କରୁ ତାଙ୍କୁ ଇଏ ବେଟର ମାନେ ଟ୍ରିଟମେଣ୍ଟ ପାର୍ଟଟା ମାନସ ସାର୍ କହିପାରିବେ। ଡକ୍ଟର ପ୍ରଭଞ୍ଜନ ଆସିଥିଲେ, ତାଙ୍କ କ୍ରିଟିକାଲ କେୟାର ଟିମ୍ ଆସିଥିଲେ, ଆଉ ତାଙ୍କର ଆସିଥିଲେ ଦୁଇଜଣ ଇକ୍ମୋ ବାଲା, ଆଉ ଜଣେ ଡକ୍ଟର ଆସିଥିଲେ ଆଇସିୟୁର, ସେମାନେ ତାଙ୍କୁ ନେଇକି ଯାଇଛନ୍ତି। 28 ତାରିଖରୁ ଭେଣ୍ଟିଲେଟର ସ୍ଥିର ଅଛି, ସେଥିପାଇଁ ଇକ୍ମୋ ପାଇଁ ପଠାହେଲା ସେଠିକି। ଆଉ ହସ୍ପିଟାଲ ମ୍ୟାନେଜର ଯାହା ସୂଚନା ଦେଉଥିଲେ କି ପାଖାପାଖି 40 ମିନିଟ୍ ସମୟ ଲାଗିବ ବୋଲି କହୁଥିଲେ କଲିକତାରେ ପହଞ୍ଚିବା ପାଇଁ। ଏଠାରୁ ଆମ୍ବୁଲାନ୍ସ ଯୋଗେ ଯାଇଛନ୍ତି ଏବଂ ଏୟାର ଆମ୍ବୁଲାନ୍ସ କରାଯିବ ଭୁବନେଶ୍ୱରରୁ। ଯେତେବେଳେ 40 ମିନିଟ୍ ସମୟ ଦିଆଯାଇଛି କୋଲକାତାରେ ପହଞ୍ଚିବା ପାଇଁ, ସେଠାରେ ଆଇସିୟୁର ଡକ୍ଟର, ଇକ୍ମୋର ଚିକିତ୍ସକ, ଦୁଇଜଣ ଡକ୍ଟର ମଧ୍ୟ କଲିକତାରେ ଆସିଥିଲେ ଏବଂ ସେମାନେ ଏଠାରେ ଦେଖୁଥିଲେ, ଯାଞ୍ଚ କରୁଥିଲେ ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କଲା ପରେ ତାଙ୍କୁ ଆଜି ଏୟାର ଆମ୍ବୁଲାନ୍ସ କରାଯିବ ଏବଂ ତାଙ୍କୁ କଲିକତାରେ ପହଞ୍ଚିବା ପରେ ଉନ୍ନତମାନ ଚିକିତ୍ସା, ଯେଉଁ ଇକ୍ମୋ ଚିକିତ୍ସା ରହିଛି ତାକୁ ମଧ୍ୟ ନିର୍ଦ୍ଦେଶକଙ୍କ ଉନ୍ନତ ଚିକିତ୍ସା ପାଇଁ ଇକ୍ମୋ ଚିକିତ୍ସା ପାଇଁ ବର୍ତ୍ତମାନ କଲିକତାକୁ ଏୟାରଲିଫ୍ଟ କରାଯାଉଛି। ସିଧାସଳଖ ଚିତ୍ର ଆପଣ କଟକରୁ ଦେଖୁଥିଲେ, ଆମ ପ୍ରତିନିଧି ବିଶ୍ୱଜିତ ସିଧାସଳଖ ଚିତ୍ର ପହଞ୍ଚାଉଥିଲେ ଯେ କଟକର ଏକ ଘରୋଇ ହସ୍ପିଟାଲରୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ ବର୍ତ୍ତମାନ ନିଆଯାଉଛି ଏୟାରପୋର୍ଟ ଏବଂ ସେଠାରୁ କଲିକତା ନିଆଯିବ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଦେଖିବା ବ୍ରେକ୍ ପରେ। ବ୍ରେକ୍ର ପୁଣିଥରେ ସ୍ୱାଗତ। ପୁଣିଥରେ ଫେରିବା ସେହି ଖବରକୁ। ଆଇପିଏସ୍ ଅଫିସର ତଥା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ଅଧିକ ଚିକିତ୍ସା ପାଇଁ କୋଲକାତା ନିଆଯାଉଛି ଏୟାରଲିଫ୍ଟ ଯୋଗେ। କଟକର ଏକ ଘରୋଇ ହସ୍ପିଟାଲରୁ ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ମେଡିକାଲ ନିଆଯାଉଛି। ଡେଟ୍ରଏଡ୍ କରିଥିଲେ ନା, ସେମିତି ପରସେଣ୍ଟେଜ୍ ଅଫିସିଆଲି ଲିଟରାଲି ସେମିତି ପରସେଣ୍ଟେଜ୍ କୁହାଯାଏନି, କ୍ଲିନିକାଲି ଦେଖାଯାଏ। କ୍ଲିନିକାଲି ତାଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ କେତେ ରହୁଛି, ସେ ମେଣ୍ଟେନ୍ କରିପାରୁଛନ୍ତି ନାହିଁ, ଅକ୍ସିଜେନ୍ର ରିକ୍ୱାରମେଣ୍ଟ ଅନୁସାରେ କ୍ଲିନିକାଲ ଡିସିସନ୍ ନିଆଯାଏ। ଆଉ ସବୁ ସମୟରେ ସବୁ ମାନେ ଟାଇମ୍ରେ ଆମେ ଯେଉଁ ଆପଣମାନେ ଭାବୁଥିବେ ଯେ ସିଟି ଥ୍ରାସ୍ କରି ରେଗୁଲାରଲି ଇନଭେଜିଭ୍ ଭେଣ୍ଟିଲେସନ୍ ଥର ଗଲାପରେ ତାପରେ ଆମେ କ୍ଲିନିକାଲ ଡିସିସନ୍ ବେଶୀ ନେଉ, କ୍ଲିନିକାଲ ଏକ୍ସରେ ଦେଖୁ, ତା ସହିତ ଆମେ ବ୍ଲଡ୍ ପାରାମିଟର ଦେଖୁ, ବ୍ଲଡ୍ ଗ୍ୟାସ୍ ଆନାଲିସିସ୍ ଦେଖୁ, ତେଣୁ ସେସବୁ ଆମେ ଦେଖୁ। କିନ୍ତୁ କ୍ଲିନିକାଲି ସେ ବହୁତ ଡେଟ୍ରୁଏଟ୍ କରୁଥିଲେ, ସେଇଥିପାଇଁ କୌଣସି ପରସେଣ୍ଟେଜ୍ ଏମିତି ଅଫିସିଆଲି କୌଣସି ପରସେଣ୍ଟ ମାନେ ମାନେ ଅର୍ଗାନ୍ ସେମିତି କିଛି ଇନଭଲ୍ଭମେଣ୍ଟ ନଥିଲା, ତେଣୁ ଲଙ୍ଗ୍ ସିଙ୍ଗିଲ୍ ଅର୍ଗାନ୍ ମାନେ ସିଙ୍ଗିଲ୍ ଅର୍ଗାନ୍ ମାନେ ଲଙ୍ଗ୍ସ ଖାଲି ଇନଭଲ୍ଭମେଣ୍ଟ ଥିଲା, ତେଣୁ ସେହି ଅନୁସାରେ ତାଙ୍କର ଟ୍ରିଟମେଣ୍ଟ ନେକ୍ସଟ ଟ୍ରିଟମେଣ୍ଟ କରାଯିବ, କଲାପରେ ଆମେ ଏକ୍ସପେକ୍ଟ କରିବୁ କ'ଣ କରାଯାଇଥିଲା। ନିଶ୍ଚିତ ଭାବରେ ଯାହା ସୂଚନା ଦେଉଥିଲେ ଡକ୍ଟର ମାନସ ଯିଏ ଚିକିତ୍ସା କରୁଥିଲେ ପାଣିଗ୍ରାହୀଙ୍କୁ, ଦେବାଶିଷ ପାଣିଗ୍ରାହୀ ଯିଏ ଚିକିତ୍ସା କରୁଥିଲେ, ସେ ସୂଚନା ଦେଉଥିଲେ କିଭଳି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଥିଲା ଏବଂ ପ୍ରଥମେ ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା ଏବଂ ତାଙ୍କୁ ଚିକିତ୍ସା କରାଯାଇଥିଲା। ସେତେବେଳେ ସେ ଗୁରୁତ୍ୱର ହେଲେ, ସେ କେତେବେଳେ ଇକ୍ମୋ ଚିକିତ୍ସା ଆବଶ୍ୟକ ପଡ଼ିଲା, ସେତେବେଳେ ସେ ଚିନ୍ତା କଲେ କି ଇକ୍ମୋ ଚିକିତ୍ସା କିଭଳି ଦିଆଯିବ, ସେଥିପାଇଁ ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିଲା ଏବଂ ତାଙ୍କୁ କଲିକତା ନେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏବଂ ଯେହେତୁ ସେ କହୁଥିଲେ କାଲି ଏୟାର ଆମ୍ବୁଲାନ୍ସ ପହଞ୍ଚିପାରିଲା ନାହିଁ ୱେଦର ପାଇଁ, ଆଜି ସେହେତୁ ତାଙ୍କୁ 11 ସମୟ ଦିଆଯାଏ, କିନ୍ତୁ ସାମାନ୍ୟ ବିଳମ୍ବ ହୋଇଛି, ତଥାପି 40 ମିନିଟ୍ ସମୟ ରଖାଯାଇଛି କଲିକତାରେ ପହଞ୍ଚିବା ପାଇଁ। ସେଠାରେ ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଚିକିତ୍ସା ସେଠାରୁ ଆରମ୍ଭ କରାଯିବ। ପୁଣି ଆପଣ ଜାଣିଥିବେ ସେ ଯାହା ସୂଚନା ହେଉଥିଲେ ତାଙ୍କ ଡାଇବେଟିସ୍ ସହିତ ଅନ୍ୟ ରୋଗ ଯେହେତୁ ରହିଛି, ସେଥିପାଇଁ ଚିକିତ୍ସା କରାଯାଉଥିଲା ଏବଂ ତାଙ୍କର ଫୁସ୍ଫୁସ୍ ଜନିତ ସଂକ୍ରମଣ ଯେହେତୁ ଅଧିକ ହେଲା, ସେଥିପାଇଁ ଆଉ ଅଧିକ ଗୁରୁତ୍ୱର ଭାବରେ ଯେହେତୁ ସେ ସଂକ୍ରମିତ ହେଲେ ଏବଂ ତାଙ୍କୁ ଭେଣ୍ଟିଲେଟର ଦୀର୍ଘଦିନ 28 ତାରିଖଠୁ ଚିକିତ୍ସା କରାଯାଉଥିଲା, ତାପରେ ଆଜି ତାଙ୍କୁ ଇକ୍ମୋ ଚିକିତ୍ସା ପାଇଁ କଲିକତା ସ୍ଥାନାନ୍ତର କରାଯାଇଛି। ଅପୂର୍ବ ତ ବିଶ୍ୱଜିତ ତାଙ୍କ ପ୍ରତିନିଧି ଲଗାତାର ଭାବେ କଟକରୁ ସୂଚନା ପହଞ୍ଚାଉଥିଲେ। ଦେବାଶିଷ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଛି ଏବଂ ଏୟାର ଆମ୍ବୁଲାନ୍ସରେ କିଭଳି କୋଲକାତା ପଠାଯିବ ସେଥିପାଇଁ କଟକର ଘରୋଇ ହସ୍ପିଟାଲରୁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ଯୋଗେ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟ ନିଆଯାଉଛି। ନଖରା ନେଇ ଚାଲୁଛୁ ସିଧାସଳଖ, ନଖରାରେ ଅଛନ୍ତି ପ୍ରତିନିଧି ରୋଶନ। ରୋଶନ
ବର୍ତ୍ତମାନ କେଉଁଠି ପହଞ୍ଚିଲାଣି? ଏୟାର ଆମ୍ବୁଲାନ୍ସରେ ଯିବାକୁ ଯାଉଥିବା ବେଳେ ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ ନିଆଯାଉଛି। ନଖରାରେ ଆପଣ କେଭଳି ଚିତ୍ର ଦେଖୁଛନ୍ତି, କେଉଁଭଳି ବ୍ୟବସ୍ଥା କରାଯାଇଛି? ପୂର୍ବରୁ ସୂଚନା ଦେଉଥିଲେ ଯେ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ଯେହେତୁ ଭିଜିଲାନ୍ସ ଡିଜି ଅଛନ୍ତି, ବରିଷ୍ଠ ଆଇପିଏସ୍ ଅଫିସର ଅଛନ୍ତି 1991 ବ୍ୟାଚ୍ର ଆଇପିଏସ୍, ଏବଂ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିବାରୁ ଯେତେବେଳେ ଇକ୍ମୋ ଟ୍ରିଟମେଣ୍ଟ ତାଙ୍କୁ ଦରକାର ପଡୁଛି, ପୂର୍ବରୁ ତାଙ୍କ ପାଇଁ ପ୍ରଥମେ ହାଇଦ୍ରାବାଦ କନ୍ସଲ୍ଟ କରାଯାଇଥିଲା, କିନ୍ତୁ ଯାହା ସୂଚନା ମିଳୁଛି ଯେ ହାଇଦ୍ରାବାଦରେ କୌଣସି ବେଡ୍ ଏଭେଲେବିଲିଟି ନଥିଲା ଇକ୍ମୋ ଟ୍ରିଟମେଣ୍ଟ ପାଇଁ, ତେଣୁ ପରେ କଲିକତା ସହିତ ଯୋଗାଯୋଗ କରାଯାଇଥିଲା ଏବଂ ବର୍ତ୍ତମାନ କଲିକତା ତାଙ୍କୁ ନିଆଯିବ। କଲିକତାରୁ ଚାରିଜଣିଆ ଡାକ୍ତର ବିଶେଷଜ୍ଞ ଦଳ ଆସିଥିଲେ, ସେମାନେ ତାଙ୍କର ସ୍ୱାସ୍ଥ୍ୟବସ୍ଥା ଏଠି ଯାଞ୍ଚ କରିଛନ୍ତି, ଏବଂ ସ୍ପେଶାଲ ଗ୍ରୀନ୍ କରିଡର କରାଯାଉଛି, କଟକରୁ ଭୁବନେଶ୍ୱର ନିଆଯିବ, ଏବଂ ସ୍ପେଶାଲ ରୁଟ୍ ମଧ୍ୟ ତିଆରି କରାଯାଇଛି, ଯୋଉ ରୁଟ୍ ଦେଇ ଆମ୍ବୁଲାନ୍ସ ଯିବ ଏୟାରପୋର୍ଟକୁ, ସେଠାରୁ ତାଙ୍କୁ ଏୟାର ଲିଫ୍ଟ ଯୋଗେ କଲିକତା ନିଆଯିବ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଯାହା ବିଶ୍ୱଜିତ ସୂଚନା ଦେଉଥିଲେ, କିଛି ସମୟ ପୂର୍ବରୁ ଗ୍ରୀନ୍ କରିଡର ଯୋଉ ସ୍ୱତନ୍ତ୍ର ପାଇଲଟ ଭ୍ୟାନ୍ ରହିଛି, ବରିଷ୍ଠ ପୋଲିସ ଅଧିକାରୀମାନେ ଆଗରେ ପଛରେ ଅଛନ୍ତି, କଟକ ଜିଲ୍ଲାପାଳ ମଧ୍ୟ ଥିଲେ, କଟକ ଡିସିପି ମଧ୍ୟ ଥିଲେ, ଏବଂ ଫାୟାର ବିଭାଗର ଡିଜି ମଧ୍ୟ ଥିଲେ, ସମସ୍ତ ଅଫିସର ଅଛନ୍ତି, ଏବଂ ଆମ୍ବୁଲାନ୍ସ ମଝିରେ ରହିଛି। ସେ ଗ୍ରୀନ୍ କରିଡର ଆଉ କିଛି ସମୟ ପରେ ଏଇ ନଖରା ଦେଇ ପାସ୍ କରିବ। ଆମେ ବର୍ତ୍ତମାନ ନଖରାରେ ଅଛୁ, ଆପଣଙ୍କୁ ତାଜା ଭିଜୁଆଲ ଦେଖାଉଛୁ, ଇଏ ହେଉଛି ନଖରା ଏମ୍ଏସ୍ ଉପରର ଦୃଶ୍ୟ, ଦେଖିପାରୁଥିବେ ଗୋଟାଏ ରୁଟ୍ରେ ଗାଡି ଯିବା ଆସିବା କରୁଛି, ଅନ୍ୟ ରୁଟ୍କୁ ବନ୍ଦ କରି ଦିଆଯାଇଛି, ପାଇଲଟ ଭ୍ୟାନ୍ ଆଉ କିଛି ସମୟ ପରେ ଏଇ ରାସ୍ତାରେ ପହଞ୍ଚିବ। ଅପୂର୍ବ ରୋଶନ, ଏହା ମଧ୍ୟ କୁହାଯାଉଛି ଯେ ଆଉ ମାତ୍ର ଅଳ୍ପ ସମୟ ଭିତରେ, ଯେହେତୁ ଭୁବନେଶ୍ୱରରୁ କୋଲକାତାକୁ ଯିବା ପାଇଁ କୁହାଯାଉଛି 40 ମିନିଟ୍ ଏୟାର ଆମ୍ବୁଲାନ୍ସରେ ଲାଗିପାରେ, ସେପଟେ ନଖର କଟକରୁ ଭୁବନେଶ୍ୱର ମଧ୍ୟରେ କେତେ ସମୟ ମଧ୍ୟରେ ପହଞ୍ଚିବ ଆମ୍ବୁଲାନ୍ସଟି, ଏବଂ ଖାସ କରି କେଉଁ କେଉଁ ଟିମ୍ ଅଛନ୍ତି? ଯେହେତୁ କୁହାଯାଉଛି ଯେ କୋଲକାତାରୁ 4 ଜଣ ଟିମ୍ ଆସିଥିଲେ ଚିକିତ୍ସା ପାଇଁ ଏବଂ ତାଙ୍କ ତଦାରଖ କରିବା ପାଇଁ, ସେପରି ଅଶ୍ୱିନୀ ହସ୍ପିଟାଲରୁ ବା ସେ ଘରୋଇ ହସ୍ପିଟାଲରୁ କିଛି ଟିମ୍ ଯାଉଛନ୍ତି କି ଦେବାଶିଷ ପାଣିଗ୍ରାହୀଙ୍କ ସହିତ, ସେଇ ନେଇ କିଛି ସୂଚନା ରହିଛି? ଦେଖନ୍ତୁ, କଟକ ଯେଉଁ ଅଶ୍ୱିନୀ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ସେଠାକାର କୌଣସି ଡକ୍ଟର ଯାଉଛନ୍ତି ନା ନାହିଁ ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏଠାରୁ କଲିକତା ନିଆଯିବ ଏବଂ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ନିଆଯିବ। ସ୍ପେସିକାଲି ଆମେ ଯଦି ଦେଖିବା, କଟକରୁ ଭୁବନେଶ୍ୱର 1.5 ଘଣ୍ଟାରୁ 40 ମିନିଟ୍ ସମୟ ଲାଗିଥାଏ, କିନ୍ତୁ ଯେତେବେଳେ ଗ୍ରୀନ୍ କରିଡର କରାଯାଇଥାଏ ସେତେବେଳେ ସମୟ କମିଯାଇଥାଏ, କାରଣ ସେତେବେଳେ ଟ୍ରାଫିକ ବ୍ୟବସ୍ଥାକୁ ବନ୍ଦ କରାଯାଇଥାଏ, ଏବଂ ଯୋଉ ଅତ୍ୟଧିକ ଗାଡି ଯିବା ଆସିବା କରିଥାଏ ସେ ସମସ୍ତ ରୁଟ୍କୁ ବନ୍ଦ କରାଯାଇଥାଏ, ରାସ୍ତା ଫାଙ୍କା କରାଯାଇଥାଏ। ତେଣୁ ବର୍ତ୍ତମାନ ଯେତେବେଳେ ଗ୍ରୀନ୍ କରିଡରର ସମୟ ଅଛି, ଆମେ କହିପାରିବା ଯେ ଖୁବ୍ କମ୍ ସମୟ ଚେଷ୍ଟା କରାଯିବ କେମିତି 15 ମିନିଟ୍ ଭିତରେ କଟକରୁ ଭୁବନେଶ୍ୱର ଏଇ ଯୋଉ ଆମ୍ବୁଲାନ୍ସଟି ପହଞ୍ଚିବ, ଏବଂ କୌଣସି ଜାଗାରେ ଟ୍ରାଫିକର କୌଣସି ସମସ୍ୟା ନ ହେବ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେ NH5ର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ସିଧାସଳଖ ଦେଖିପାରୁଥିବେ ରାସ୍ତାକୁ ପୂର୍ବରୁ ଖାଲି କରିଦିଆଯାଇଛି ଏଇ ରୁଟ୍ ଦେଇ, ଆଉ କିଛି ସମୟ ପରେ ଯୋଉ ଗ୍ରୀନ୍ କରିଡର କରାଯାଇଛି, ସ୍ୱତନ୍ତ୍ର ପାଇଲଟ ଭ୍ୟାନ୍ ରହୁଛି, ପେଟ୍ରୋଲିଂ ଭ୍ୟାନ୍ ରହୁଛି, ସେଗୁଡ଼ିକ ଆଗରେ ଆଗରେ ଯିବେ, ରାସ୍ତା କ୍ଲିୟରେନ୍ସ ହେଇ ଚାଲିବ, ଏବଂ ପରେ ତାଙ୍କ ପଛରେ ଯୋଉ ଆମ୍ବୁଲାନ୍ସ ଥିବ ଆମ୍ବୁଲାନ୍ସ ଧୀରେ ଧୀରେ ଯିବ। ତେଣୁ ଯାହା ବିଶ୍ୱଜିତଙ୍କ ସୂଚନା ଅନୁସାରେ କଟକରୁ ଟିମ୍ ବାହାରି ସାରିଛି, ଧୀରେ ଧୀରେ ଆଗକୁ ଆସୁଛି, ଏବଂ ଆଉ କିଛି ସମୟ ପରେ ଏଇ ନଖରା ଦେଇ ପାସ୍ କରିବ, ଏବଂ ଯାହା ସୂଚନା ମିଳୁଛି ଯେ କିଛି ବରିଷ୍ଠ ଅଧିକାରୀ ମଧ୍ୟ ପୂର୍ବରୁ ଏୟାରପୋର୍ଟରେ ଅଛନ୍ତି, ସେଠି ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରିଛି, ତାଙ୍କୁ କିଭଳି ଭାବରେ ଏୟାରପୋର୍ଟରୁ ଏୟାରଲିଫ୍ଟ କରାଯିବ, ଏବଂ ସେ କେମିତି ଉତ୍ତମ ଚିକିତ୍ସା ପାଇଁ କଲିକତା ଯିବେ। ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଅନ୍ୟ କିଛି ଜଣ ଅଧିକାରୀ ଥିଲେ ଓଡ଼ିଶାରୁ, ଯେମିତି ବିଜୟ ସାହୁଙ୍କ କଥା କହିବା, ସେ ମଧ୍ୟ ତାଙ୍କୁ ନିଆଯାଇଥିଲା ଏୟାରଲିଫ୍ଟ କରି ହାଇଦ୍ରାବାଦ ନିଆଯାଇଥିଲା, ଏବଂ ପରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ କେମିତି ଯୋଉ ଇକ୍ମୋ ଟ୍ରିଟମେଣ୍ଟ ସହଜରେ ହେଇପାରିବ, ବେସିକାଲି ଦେଖାଯାଉଛି ଯେ ଓଡ଼ିଶାରେ ଯେହେତୁ ଏତେଟା ସୁବିଧା ନାହିଁ, ତେଣୁ ଯେଉଁମାନେ ବି ଗୁରୁତର ହେଉଛନ୍ତି, ଫୁସ୍ଫୁସ୍ ସଂକ୍ରମଣ ହେଉଛନ୍ତି, ତାଙ୍କୁ ଇକ୍ମୋ ଟ୍ରିଟମେଣ୍ଟ ପାଇଁ ବର୍ତ୍ତମାନ ଚେନ୍ନାଇ ହଉ କିମ୍ବା ହାଇଦ୍ରାବାଦ ହଉ କିମ୍ବା କଲିକତା ହଉ, ଏସବୁ ଜାଗାକୁ ନିଆଯାଉଛି। ତେଣୁ କେଉଁଠି ନା କେଉଁଠି ଦେବାଶିଷ ପାଣିଗ୍ରାହୀ ଆଇପିଏସ୍ ଯିଏ ଅଛନ୍ତି, ବର୍ତ୍ତମାନ ଭିଜିଲାନ୍ସ ଡାଇରେକ୍ଟର ଅଛନ୍ତି, ତାଙ୍କର ମଧ୍ୟ ଅବସ୍ଥା ଯେହେତୁ ବର୍ତ୍ତମାନ ଗୁରୁତର ଅଛି, ତାଙ୍କୁ ବର୍ତ୍ତମାନ ଇକ୍ମୋ ଟ୍ରିଟମେଣ୍ଟ ପାଇଁ କଲିକତା ନିଆଯାଉଛି। କାଲିଠୁ ତାଙ୍କର ପ୍ରସ୍ତୁତି ଚାଲିଛି, ଗତକାଲି ଏୟାରଲିଫ୍ଟ ହେବାର ଥିଲା, କିନ୍ତୁ କିଛି କାରଣବଶତଃ ଗତକାଲି ହେଇପାରିନଥିଲା। ଆଜି 4 ଜଣିଆ ଯୋଉ ଡାକ୍ତର ବିଶେଷଜ୍ଞ ଦଳ ପହଞ୍ଚିଥିଲେ, ତାଙ୍କ ସହିତ ତାଙ୍କର ସ୍ୱାସ୍ଥ୍ୟବସ୍ଥା ଯାଞ୍ଚ କରିଥିଲେ, ଏବଂ ତାପରେ ତାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ତାଙ୍କୁ ଗ୍ରୀନ୍ କରିଡର ଜରିଆରେ ଏଇ ରାସ୍ତା ଦେଇ, ଆଉ କିଛି ସମୟ ପରେ ଗ୍ରୀନ୍ କରିଡର ଏଇ ରାସ୍ତା ଦେଇ ଆସିବ, ଏଇ ରାସ୍ତା ଦେଇ ତାଙ୍କୁ ନିଆଯିବ ଏୟାରପୋର୍ଟକୁ ନିଆଯିବ, ଏବଂ ସେଠାରେ ତାଙ୍କୁ ଏୟାରଲିଫ୍ଟ କରି କଲିକତା ନିଆଯିବ। ଅପୂର୍ବ, ତ ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାରଲିଫ୍ଟ ଜରିଆରେ କଲିକତା ନିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ତାଙ୍କ
ବର୍ତ୍ତମାନ ସମୟରେ ତାଙ୍କୁ ନିଆଯାଉଛି ଆମ୍ବୁଲାନ୍ସରେ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ଏୟାରଲିଫ୍ଟ କରାଯିବ ଏବଂ ସିଧାସଳଖ କଲିକତାରେ ଯାଇ ପହଞ୍ଚିବ। ସେଠାରେ ମଧ୍ୟ ତାଙ୍କୁ ଚିକିତ୍ସା କରାଯିବ। ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ହାଇଦ୍ରାବାଦ ନିଆଯିବାର ଥିଲା ଇକ୍ମୋ ଟ୍ରିଟମେଣ୍ଟ ପାଇଁ ବା ଚିକିତ୍ସା ପାଇଁ, ଯେହେତୁ ରାଜ୍ୟରେ ଇକ୍ମୋ ଚିକିତ୍ସାର ସୁବିଧା ନାହିଁ ତେଣୁ ହାଇଦ୍ରାବାଦ ନିଆଯିବାର ଥିଲା। କିନ୍ତୁ ହାଇଦ୍ରାବାଦରେ ଯେହେତୁ ଚିକିତ୍ସା ପାଇଁ ବେଡ୍ ଆଭେଲେବିଲିଟି ନଥିଲା, ଅର୍ଥାତ୍ ବେଡ୍ ଖାଲି ନଥିଲା, ତେଣୁ ତାଙ୍କୁ କଲିକତା ନିଆଯାଉଛି। ସେଠାରେ ଚିକିତ୍ସା କରାଯିବ। ପୂର୍ବରୁ କଲିକତାରୁ ଚାରିଜଣ ଟିମ୍ ଆସି ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟର ଯାଞ୍ଚ କରୁଛନ୍ତି, ତଦାରଖ କରୁଛନ୍ତି ଏବଂ ଆଜି ସ୍ୱତନ୍ତ୍ର ଗ୍ରୀନ୍ କରିଡର୍ ଯୋଗେ କଟକର ଅଶ୍ୱିନୀ ହସ୍ପିଟାଲରୁ ତାଙ୍କୁ ପ୍ରଥମେ ଭୁବନେଶ୍ୱର ଏୟାରପୋର୍ଟ ଅଣାଯାଉଛି। ସେଠାରୁ ଏୟାରଲିଫ୍ଟ ଜରିଆରେ କଲିକତା ନିଆଯିବ ଏବଂ ସେଠାରେ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ରୋଶନ ରଥ ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ ନଖରାରୁ, ଏବଂ ପୂର୍ବରୁ ବିଶ୍ୱଜିତ ଦାସ ଆମ କଟକ ପ୍ରତିନିଧି ଅଶ୍ୱିନୀ ହସ୍ପିଟାଲ ରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଯେ କେଉଁଭଳି ଭାବେ ସ୍ୱତନ୍ତ୍ର ଗ୍ରୀନ୍ କରିଡର୍ କରାଯାଇଛି ଏବଂ ସ୍ୱତନ୍ତ୍ର ତଦାରଖ ସହିତ ଦେବାଶିଷ ପାଣିଗ୍ରାହୀ, ଯିଏକି ଭିଜିଲାନ୍ସର ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ଏୟାରଲିଫ୍ଟ କରାଯାଉଛି। କୋରାପୁଟ କୋଭିଡ୍ କେୟାର ସେଣ୍ଟରରୁ ଆସିଛି ସାଂଘାତିକ ଦୃଶ୍ୟ। ସତେ ଯେମିତି ସଂକ୍ରମଣ ବାଣ୍ଟିବା ପାଇଁ ବ୍ୟବସ୍ଥା କରାଯାଇଛି। ସାଧାରଣତଃ କୋଭିଡ୍ ହସ୍ପିଟାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ ବାହାରେ ସମ୍ପୂର୍ଣ୍ଣ ନଷ୍ଟ କରିବା କଥା, କିନ୍ତୁ ଏଠି ଦୃଶ୍ୟ କିଛି ଅଲଗା ପ୍ରକାର। ଭଲ ଭାବରେ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। କୋଭିଡ୍ କେୟାର ଗୃହକୁ ଲାଗି ରହିଥିବା କାନ୍ଥ କୋଣରେ କିଭଳି ବର୍ଜ୍ୟବସ୍ତୁ ଫିଙ୍ଗା ଯାଉଛି, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଏଠାରେ ରୋଗୀମାନଙ୍କର ଚିକିତ୍ସା କରାଯାଉଛି ନା ସଂକ୍ରମଣ ବ୍ୟାପକ କରିବା ପାଇଁ ବାଟ ତିଆରି କରାଯାଉଛି। କୋଭିଡ୍ ସଂକ୍ରମଣ ହୋଇଥିବା ଲୋକଙ୍କ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ସାମଗ୍ରୀ ସହିତ ମାସ୍କ, ପିପି କିଟ୍, ଚଷମା ସହିତ ରୋଗୀଙ୍କ ଖାଦ୍ୟ ଖାଉଥିବା ଖଲିପତ୍ର, ପାଣି ବୋତଲ, ଏସବୁ କେମିତି ଫୋପାଡ଼ି ଦେଉଛନ୍ତି ନିଜେ କାର୍ଯ୍ୟରତ କର୍ମଚାରୀ, ତାହାର ଚିତ୍ର ସାମ୍ନାକୁ ଆସିଛି। ତେବେ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ଅଳିଆକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏ ଚିତ୍ର ଆସି ପହଞ୍ଚୁଛି ଯେ କେଉଁଭଳି ଭାବେ କୋଭିଡ୍ କେୟାର ସେଣ୍ଟରରେ ଅବ୍ୟବସ୍ଥା, କୋଭିଡ୍ କୋରାପୁଟ କୋଭିଡ୍ ସେଣ୍ଟରରେ ଚିତ୍ର, ଯେଉଁଠି ସଂକ୍ରମଣ ବାଣ୍ଟିବା ପାଇଁ ଯେଭଳି ବ୍ୟବସ୍ଥା କରାଯାଇଛି, କୋଭିଡ୍ ହସ୍ପିଟାଲରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ବାହାରେ ସମ୍ପୂର୍ଣ୍ଣ ନଷ୍ଟ କରିବା ବଦଳରେ ହସ୍ପିଟାଲ ପରିସର ହିଁ ଏହାକୁ ପକାଇ ଦିଆଯାଉଛି। କୋଭିଡ୍ କେୟାର ଗୃହକୁ ଲାଗି ରହିଥିବା କାନ୍ଥ କୋଣର ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଉଁଠି ବର୍ଜ୍ୟବସ୍ତୁ କେଉଁଭଳି ଭାବେ ଫିଙ୍ଗା ଯାଉଛି, ଯାହାଫଳରେ କୋଭିଡ୍ ବ୍ୟାପିବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। କୋରାପୁଟ କୋଭିଡ୍ ସେଣ୍ଟରକୁ ଆସିଥିଲି, ମୋର ସାଙ୍ଗ ଜଣେ ଥିଲେ, ସେ ମୋତେ ଇନଫର୍ମ କଲେ ଖାଇବା ଠିକ୍ ହେଉନି, ଇଏ ହେଉନି, ତ କ'ଣ ହେଇଛି ବୋଲି ଦେଖିବାକୁ ଆସିଲା ବେଳେ ସେକି ସେଠି ଏକଦମ ଅବ୍ୟବସ୍ଥା ଅଛି ଦେଖିଲି। ଆଉ ସେ ପେସେଣ୍ଟ ବାଧ୍ୟ ହେଇକି କହିଲା ଯେ ମୁଁ ବାହାରୁ କେଉଁଠୁ ଗୋଟେ ଖାଇବି କ'ଣ କରିବି, ତେଣୁ ମ୍ୟାଡ଼ାମ୍ ସହିତ କଥା ହେଇକି କହିଲି, କହିଲେ ହଉ କ'ଣ ବ୍ୟବସ୍ଥା କରିବା। କିନ୍ତୁ ଦେଖିଲି ଯେ ଅଳିଆ ଆବର୍ଜନା ପିପି କିଟ୍, ମାସ୍କ, ଅମୁକ ସବୁ ଯେତେ ସବୁ ଅଳିଆ ଆବର୍ଜନା କାନ୍ଥକୁ ଲାଗିକିରି ଅଛନ୍ତି, ଏତେ ପେସେଣ୍ଟ ରହିଲା ସତ୍ୟରେ ବି ଯଦି ସାଇଡ଼୍ରେ ପଡ଼ିଥିବ, ତା'ପରେ ସେ କୋଭିଡ୍ ପେସେଣ୍ଟ ଭଲ ହେବ କ'ଣ, ଓଲ୍ଟି ମରି ହିଁଯିବ ଯାହା ଅବସ୍ଥା ଅଛି। ତେଣୁ ମ୍ୟୁନିସିପାଲିଟି ହେଉ ଯିଏ ବି ଏଇ ଦାୟିତ୍ୱରେ ଯିଏ ଯାହା ଅଛନ୍ତି, ତାକୁ ତାକୁ ଯାହା ହେଇପାରିବ ସମ୍ଭବ କରିବା ଉଚିତ। ଦୁଇ ଥର ନେଇ ଯାଉଛି ଗାଡ଼ି, କେତେ ସପ୍ତାହ କେତେଥର ଆସୁଛି? ଦୁଇ ଥର ନେଉଛି ସାର୍। ଆଉ ଆସୁନି? ହଁ, ଗୋଟେ ସପ୍ତାହ ହେଲେ ଦୁଇ ଥର ଆସୁଛି। ସବୁଦିନ ଆସୁନି ନା କ'ଣ? ଆଉ ବେଶୀ ମଇଳା ଜମା ହେଲେ ଆମେ ଫୋନ୍ କଲ୍ ପଳାଇ ଆସୁଛି, ନାଇଁ ଦେଖୁ ନାଇଁ ଯେ ମୁଇଁ ଖାଲି ମଇଳା ସଫା କରିବି, ଏଇଟା ଉଠେଇବି, ଫିଙ୍ଗିବି, ବାହାରେ ଆଣି, ଏତିକି ମୁଇଁ ଦାୟିତ୍ୱ ନେଇଛି, ଆର କିଛି ଦାୟିତ୍ୱ ନେଇନି ସାର୍। ହଁ, ମଇଳା ଜମା ହେଲେ ଫୋନ୍ କରିଲେ ଆସୁଛି ଗାଡ଼ି, ହଁ ସପ୍ତାହ ଗୋଟେ ଥର ଆସୁଛି ସାର୍, ନେଇଯାଉଛି। ତ ପୁଣିଥରେ ଫେରିବା ସେହି ଖବରକୁ। ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାରଲିଫ୍ଟ କରିବା ପାଇଁ ସ୍ୱତନ୍ତ୍ର କରିଡର ଯୋଗେ ଭୁବନେଶ୍ୱର ଏୟାରପୋର୍ଟକୁ ନିଆଯାଉଛି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ନଖରା ପରିସର ଚିତ୍ର, ଯେଉଁଠି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଗ୍ରୀନ୍ କରିଡରରେ ନିଆଯାଉଛି ଭୁବନେଶ୍ୱର ଏୟାରପୋର୍ଟ, ଏବଂ ସେଠାରୁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଆଯିବ କଲିକତା, ଯେଉଁଠାରେ ତାଙ୍କର ଚିକିତ୍ସା କରାଯିବ। ରୋଶନ ରଥମ ପ୍ରତିନିଧି ଲଗାତାର ଭାବେ ଏ ଚିତ୍ର ଦେଖାଉଛନ୍ତି ଏବଂ ଚିତ୍ର ଆସି ପହଞ୍ଚୁଛି ଭୁବନେଶ୍ୱର ଫୁଲନଖରା ପାଖ ଅଞ୍ଚଳରୁ, ଯେଉଁଠି ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଗ୍ରୀନ୍ କରିଡର ଯୋଗେ ତାଙ୍କୁ ନିଆଯାଉଛି ଭୁବନେଶ୍ୱର ଏୟାରପୋର୍ଟ, ଏବଂ ତାଙ୍କ ସହିତ ଏହି ଆମ୍ବୁଲାନ୍ସରେ କଲିକତାରୁ ଆସିଥିବା ଚାରିଜଣ ଚିକିତ୍ସକ ଦଳ ମଧ୍ୟ ଅଛନ୍ତି, ଯେଉଁମାନେ ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟବସ୍ଥାର ଟିକ୍ନିକ୍ ଯାଞ୍ଚ କରୁଛନ୍ତି ଯେ କେଉଁଭଳି ଭାବେ ସ୍ୱାସ୍ଥ୍ୟବସ୍ଥାର ଉନ୍ନତି ଘଟିବ, କେଉଁଭଳି ଭାବେ ତାଙ୍କର ଉନ୍ନତମାନର ଚିକିତ୍ସା କରାଯିବ। ଯେହେତୁ ଆମ ରାଜ୍ୟରେ ଇକ୍ମୋ ଚିକିତ୍ସାର କୌଣସି ବ୍ୟବସ୍ଥା ନାହିଁ, ତେଣୁ ଯେଉଁମାନଙ୍କୁ ଏହି ଚିକିତ୍ସା ଆବଶ୍ୟକ ପଡ଼ୁଛି ତାଙ୍କୁ ତୁରନ୍ତ ତ୍ୱରିତ ବେଗରେ କେଉଁଭଳି ଭାବେ ଅନ୍ୟ ସ୍ଥାନକୁ ପଠାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ପୂର୍ବରୁ ହାଇଦ୍ରାବାଦ ମଧ୍ୟ ପଠାଯାଇଛି, ଆପଣଙ୍କର ମନେଥିବ ଅମ୍ରିତକୁ ହାଇଦ୍ରାବାଦ ପଠାଯାଇଛି, ଏବଂ ଦେବାଶିଷ ପାଣିଗ୍ରାହୀଙ୍କୁ ମଧ୍ୟ ହାଇଦ୍ରାବାଦ ପଠାଯିବା ନେଇ ପ୍ରଥମେ ଆଲୋଚନା ଚାଲିଥିଲା। କିନ୍ତୁ ଯେହେତୁ ହାଇଦ୍ରାବାଦରେ ଇକ୍ମୋ ଚିକିତ୍ସା ପାଇଁ ବେଡ୍ ଆଉ ଆଭେଲେବୁଲ୍ ନାହିଁ, ଅର୍ଥାତ୍ ଚିକିତ୍ସା ପାଇଁ ବେଡ୍ ଅଭାବ ରହିଛି, ତେଣୁ ତାଙ୍କୁ କଲିକତା ପଠାଯାଉଛି। କଲିକତା
କାଲି ଯିବାର ଥିଲା, ଗତକାଲି ତାଙ୍କୁ ପଠାଯିବାର ଥିଲା, କିନ୍ତୁ ଯେହେତୁ କୌଣସି ତ୍ରୁଟି ଯୋଗୁଁ ଗତକାଲି ପଠାଯାଇପାରିଲା ନାହିଁ ଏବଂ ଆଜି ତାଙ୍କୁ କଲିକତା ପଠାଯାଉଛି। ସ୍ୱତନ୍ତ୍ର ଗ୍ରୀନ୍ କରିଡର୍ କରାଯାଇଛି କଟକରୁ ଭୁବନେଶ୍ୱର, ଏବଂ ଚିତ୍ର ଆସି ପହଞ୍ଚୁଛି ଭୁବନେଶ୍ୱର ଫୁଲନଖରା ପାଖାପାଖି ଅଞ୍ଚଳରୁ, ଯେଉଁଠି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଗ୍ରୀନ୍ କରିଡର୍ ସହାୟତାରେ ତାଙ୍କୁ ଭୁବନେଶ୍ୱର ଏୟାରପୋର୍ଟ ଅଣାଯାଉଛି, ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ତାଙ୍କୁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ କଲକାତା ନିଆଯିବ। ଦେବାଶିଷ ପାଣିଗ୍ରାହୀ 1991 ବ୍ୟାଚ୍ର IPS ଅଫିସର, ଯିଏକି ରାଜ୍ୟ ଭିଜିଲାନ୍ସର ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ, ପରେ ପରେ ଫୁସ୍ଫୁସ୍ ସଂକ୍ରମଣ ହୋଇଥିଲା ଏବଂ ଯେହେତୁ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ତେଣୁ ସେଠାରେ ଇକ୍ମୋ ଚିକିତ୍ସାର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଅଶ୍ୱିନୀ ହସ୍ପିଟାଲର ଡାକ୍ତରମାନେ ଏ ନେଇ ଚିନ୍ତା କରିଥିଲେ କେଉଁଭଳି ଭାବେ ଦେବାଶିଷ ପାଣିଗ୍ରାହୀଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ। ତେଣୁ ଇକ୍ମୋ ଚିକିତ୍ସା ଯେଉଁଠି ସୁବିଧା ରହିଛି ସେଠାକୁ ପଠାଇବା ପାଇଁ ପ୍ରଥମେ ଆଲୋଚନା ଆରମ୍ଭ ହୋଇଥିଲା। ହାଇଦ୍ରାବାଦ ଯିବା ନେଇ ସ୍ଥିର ହୋଇଥିଲା, କିନ୍ତୁ ହାଇଦ୍ରାବାଦରେ ଯେହେତୁ ବେଡ୍ ଅଭାବ ରହିଛି ତେଣୁ ତାଙ୍କୁ କଲିକତା ନିଆଯାଉଛି। ଚିତ୍ର ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ପାହାଳ ଅଞ୍ଚଳର ଚିତ୍ର। ପାହାଳରେ ପହଞ୍ଚିସାରିଛି ବର୍ତ୍ତମାନ ଦେବାଶିଷ ପାଣିଗ୍ରାହୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ, ଯାହାର ସିଧାସଳଖ ଚିତ୍ର ଆମ ପ୍ରତିନିଧି ରୋଶନ ରଥ ଦେଖାଉଛନ୍ତି। ଏବଂ ଏ ଚିତ୍ର ହିଁ ଆଉ କିଛି ସମୟ ପରେ ଯାହା ଚିତ୍ର ଯାହା ଦେଖାଉଛି, ଆଉ ମାତ୍ର କିଛି ସମୟର ଅପେକ୍ଷା ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ, ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ସେଠାରୁ ଏୟାରଲିଫ୍ଟ କରାଯିବ, ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ କଲିକତା ନିଆଯିବ। ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ସଙ୍କଟଜନକ ସ୍ଥିତିରେ ରହିଛି, ଏବଂ ତାଙ୍କୁ କେଉଁଭଳି ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ବ୍ୟବସ୍ଥା କରାଯାଇଛି, ଏବଂ ଏୟାରଲିଫ୍ଟ କରାଯାଉଛି, ସ୍ୱତନ୍ତ୍ର ଏୟାରଲିଫ୍ଟ ଜରିଆରେ ତାଙ୍କୁ କଲିକତା ନିଆଯାଉଛି, ଗ୍ରୀନ୍ କରିଡର୍ କରାଯାଇଛି। କଟକରୁ ଭୁବନେଶ୍ୱର ରାସ୍ତା ମଝିରେ ଯେଭଳି ଭାବେ ଆମ୍ବୁଲାନ୍ସକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଏବଂ ଯେଉଁଭଳି ଭାବେ ଅତି କମ୍ ସମୟରେ କେଉଁଭଳି ଭାବେ କଟକରୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ସେଥିପାଇଁ ପୋଲିସ ତରଫରୁ ଗ୍ରୀନ୍ କରିଡର୍ କରାଯାଇଛି। ରାସ୍ତାରେ ଯଦି କୌଣସି ହଡ଼ଲ୍ସ ଉପୁଜେ ତାକୁ କେଉଁଭଳି ଭାବେ ହଟାଯିବ ସେଥିପାଇଁ ପୋଲିସର ସ୍ୱତନ୍ତ୍ର ଗାଡ଼ି ମଧ୍ୟ ଆଗରେ ଯାଉଛି, ପାଇଲଟ ଗାଡ଼ି ଆଗରେ ଯାଉଛି, ଏବଂ ଗ୍ରୀନ୍ କରିଡର୍ ସହାୟତାରେ ଆମ୍ବୁଲାନ୍ସକୁ ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ନିଆଯାଉଛି। ଚିତ୍ର ବର୍ତ୍ତମାନ ଆସି ପହଞ୍ଚୁଛି ଭୁବନେଶ୍ୱର ହଂସପାଳ ଅଞ୍ଚଳରେ, ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହଂସପାଳରେ ବର୍ତ୍ତମାନ ପହଞ୍ଚିସାରିଛି ଦେବାଶିଷ ପାଣିଗ୍ରାହୀଙ୍କୁ ନେଇ ଯାଉଥିବା ସ୍ୱତନ୍ତ୍ର ଆମ୍ବୁଲାନ୍ସ, ଯେଉଁଥିରେ ଦେବାଶିଷ ପାଣିଗ୍ରାହୀ ଅଛନ୍ତି, ତତ୍ସହିତ ତାଙ୍କ ସହିତ ସ୍ୱତନ୍ତ୍ର ପ୍ରଶିକ୍ଷଣ ଟିମ୍ ମଧ୍ୟ ରହିଛି। ରୋଶନ, ଗ୍ରୀନ୍ କରିଡର୍ରେ ଆପଣ କ'ଣ ଦେଖିପାରୁଛନ୍ତି, କେଉଁଭଳି ବ୍ୟବସ୍ଥା କରାଯାଇଛି, ମୋ ରାସ୍ତା ସମ୍ପୂର୍ଣ୍ଣ ଖାଲି ନା? ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର ଆମେ ଅପୂର୍ବ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ହଂସପାଳ କ୍ରସ୍ କରିସାରିଛି ଗ୍ରୀନ୍ କରିଡର୍, ଏବଂ ଆଗରେ ତିନୋଟି ପାଇଲଟିଂ ଭ୍ୟାନ୍ ରହିଛି, ଗୋଟେ ପରେ ଗୋଟେ ପାଇଲଟିଂ ଭ୍ୟାନ୍ ରହିଛି, ତାପରେ ସ୍ୱତନ୍ତ୍ର ପାଇଲଟିଂ ଭ୍ୟାନ୍ ରହିଛି, ଏବଂ ତାପରେ ଯେଉଁଥିରେ CRPF ଯବାନମାନେ ରହିଛନ୍ତି, ଏବଂ ତାପରେ ଆପଣ ଦେଖିପାରୁଥିବେ ଏ ଯେଉଁ ଆମ୍ବୁଲାନ୍ସ ରହିଛି, ଆମେ ଠିକ୍ ଆମ୍ବୁଲାନ୍ସ ପଛରେ ଅଛୁ, ଏବଂ ଆମ ପଛରେ ଡାକ୍ତରଙ୍କ ବିଶେଷଜ୍ଞ ଦଳ ଗୋଟେ କାର୍ରେ ଆସୁଛନ୍ତି, କିଛି ଡାକ୍ତର ମଧ୍ୟ ତାଙ୍କ ସହିତ ଆମ୍ବୁଲାନ୍ସରେ ଅଛନ୍ତି, ଚିତ୍ର ଦେଖିପାରୁଥିବେ, ଏବଂ ପଛରେକୁ ପଛ କିଛି ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ଯେଉଁମାନେ ପାଇଲଟିଂ ଭ୍ୟାନ୍ ପଛରେ ଆମ୍ବୁଲାନ୍ସ ପଛକୁ ପଛ ଆସୁଛନ୍ତି। ତେଣୁ ବର୍ତ୍ତମାନ ହଂସପାଳ କ୍ରସ୍ କରିସାରିଛି, ଏବଂ ଧୀରେ ଧୀରେ ଆମ୍ବୁଲାନ୍ସ ଆଗକୁ ଯାଉଛି, କିଛି ସମୟ ପରେ ଆମେ ରସୁଲଗଡ଼ ପାଖାପାଖି ପହଞ୍ଚିବୁ, ଏବଂ ଚିତ୍ର ଦେଖିପାରୁଥିବେ ରାସ୍ତା ବର୍ତ୍ତମାନ ପୁରା ଖାଲି, ଯେଉଁଠି ଯେଉଁଠି ଟ୍ରାଫିକ୍ ରହିଛି ସେଉଠୁ ପୂର୍ବରୁ ସୂଚନା ଦିଆଯାଇଛି ଟ୍ରାଫିକ୍କୁ ବନ୍ଦ କରି ଦିଆଯାଇଛି, ଯେମିତି ଏ ଯେଉଁ କରିଡର୍ କରାହେଇଛି ଗ୍ରୀନ୍ କରିଡର୍, ଏ ଭିତରେ କୌଣସି ଗାଡ଼ି ନ ପଶେ, କିଛି ଅସୁବିଧା ନ ହୁଏ, କେମିତି କିଛି ଅସୁବିଧା ନ ହୁଏ, ଯେଉଁଥିରେ ଯେଉଁ କରିଡର୍ କରାଯାଇଛି ସ୍ପେସିଫିକ୍ କରିଡର୍ କରାଯାଇଛି ବରିଷ୍ଠ IPS ଭିଜିଲାନ୍ସ DGଙ୍କୁ ନେବା ପାଇଁ ଏୟାର ଲିଫ୍ଟ କରାଯିବ, ତା ଭିତରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପୁରା ରାସ୍ତା ଖାଲି କରାଯାଇଛି। ବର୍ତ୍ତମାନ ଚିତ୍ର ଆପଣ ଦେଖିପାରୁଥିବେ ରାସ୍ତା ଖାଲି ଅଛି, ଏବଂ ରାସ୍ତା କଡ଼କୁ ମଧ୍ୟ ପୋଲିସ ରହିଛନ୍ତି, ଯେଉଁମାନେ ରାସ୍ତାକୁ କ୍ଲିୟରାନ୍ସ କରୁଛନ୍ତି, ଏବଂ ଆଗକୁ ତିନୋଟି ପାଇଲଟିଂ ଭ୍ୟାନ୍ ରହିଛି, ଗୋଟାଏ ପରେ ଗୋଟାଏ ରହିଛି, ଯେଉଁଗୁଡ଼ିକ ପ୍ରଥମେ ଯେଉଁ ଯାଉଛନ୍ତି ରାସ୍ତାଗୁଡ଼ିକ ଖାଲି କରୁଛନ୍ତି, ଯେମିତି କୌଣସି କାର୍ କିମ୍ବା ବାଇକ୍ ଏ ଯେଉଁ ସ୍ପେସିଫିକ୍ କରିଡର୍ ହୋଇଯାଇଛି ଏହା ମଧ୍ୟକୁ ପ୍ରବେଶ କରି ନାସେ। ତେଣୁ ପୁରା ଚିତ୍ର ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର, ଆମେ ବର୍ତ୍ତମାନ ରସୁଲଗଡ଼ ପାଖାପାଖି ପହଞ୍ଚି ସାରିଛୁ, ଏବଂ ବରିଷ୍ଠ IPSଙ୍କର ମଧ୍ୟ କିଛି IPS ରହିଛନ୍ତି ଆମ ପଛରେ, ଯେଉଁମାନେ ଏହି କରିଡର୍ରେ ଆସୁଛନ୍ତି ତାଙ୍କ ପରିବାର ଲୋକ ମଧ୍ୟ ରହିଥିବା ଯାହା ସୂଚନା ମିଳୁଛି, ଏବଂ ବରିଷ୍ଠ ଡକ୍ଟରଙ୍କର ଟିମ୍, ଯେଉଁ ଚାରିଜଣିଆ ଡକ୍ଟର ମୁଁ କହୁଥିଲି କଲିକତାରୁ ଆସୁଛନ୍ତି, ଯେଉଁମାନଙ୍କ ତତ୍ତ୍ୱାବଧାନରେ ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାରଲିଫ୍ଟ କରି କଲିକତା ନିଆଯିବ ଉତ୍ତମ ଚିକିତ୍ସା ପାଇଁ, ଇକ୍ମୋ ଚିକିତ୍ସା ପାଇଁ, ସିଏ ମଧ୍ୟ ରହିଛନ୍ତି ଏ ଆମ୍ବୁଲାନ୍ସ ଭିତରେ ରହିଛନ୍ତି, କିଛି ପଛ କାର୍ରେ ରହିଥିବା ଯାହା ଖବର ଆସୁଛି, କିନ୍ତୁ ସ୍ପେସିଫିକ୍ କରିଡର୍ ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ, ପହଞ୍ଚି ସାରିଛୁ ରସୁଲଗଡ଼ ଓଭରବ୍ରିଜ୍ ଉପରେ, ଏ ଚିତ୍ର ଆପଣ ଦେଖିପାରୁଥିବେ ପାଖାପାଖି 5-7 ପାଇଲଟିଂ ଭ୍ୟାନ୍ ରହିଛି, 3 ଆଗରେ ରହିଛି ଆଉ 2 ପଛରେ ରହିଛି, ରୋଡ଼କୁ ଯେମିତି କୌଣସି ଗାଡ଼ି ନ ଆସେ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ମଧ୍ୟ
ଦେଖିଛୁ କିଛି କେସେସରେ ଗ୍ରୀନ୍ କରିଡ଼ର କରି ରାଜ୍ୟ ସରକାରକୁ ବେଶ୍ ସଫଳତା ମିଳିଛି। କାରଣ ଯେତେବେଳେ ଜଣେ ଗୁରୁତର ରୋଗୀଙ୍କୁ ଏୟାରଲିଫ୍ଟ କରାଯାଏ ସେହି ସମୟରେ ଗ୍ରୀନ୍ କରିଡ଼ର କରାଯାଇଥାଏ, ଏବଂ ସ୍ପେସିଫିକାଲି ଯେତେବେଳେ ରୋଗୀ ଗୁରୁତର ଥାଏ ତାକୁ ଭେଣ୍ଟିଲେଟର ଜରିଆରେ ନିଆଯାଇଥାଏ ଏୟାରଲିଫ୍ଟ କରିବା ପାଇଁ, ସେ ସମୟରେ କୌଣସି ଅସୁବିଧା ନ ହୁଏ ସେଥିପାଇଁ ଗ୍ରୀନ୍ କରିଡ଼ର କରାଯାଇଥାଏ। ଏବଂ ବର୍ତ୍ତମାନ ଆଜି ଯଦି ଆମେ କହିବା IPS ଦେବାଶିଷ ପାଣିଗ୍ରାହୀ ଯିଏ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଡାଇରେକ୍ଟର ଅଛି, ତାଙ୍କ ପାଇଁ ଏ ଗ୍ରୀନ୍ କରିଡ଼ର ପ୍ରସ୍ତୁତ କରାଯାଇଛି। ଏବଂ କଟକରୁ ଭୁବନେଶ୍ୱର ଦୂରତା ପାଖାପାଖି 25 କିଲୋମିଟର ଉର୍ଦ୍ଧ୍ୱ ହେବ, ଆମେ ଯଦି କାଲକୁଲେଟ୍ କରିବା ଅଶ୍ୱିନୀ ପିଟାଲରୁ ଏୟାରପୋର୍ଟକୁ ପୁରା ରାସ୍ତାକୁ ଗ୍ରୀନ୍ କରିଡ଼ର କରାଯାଇଛି। ଏବଂ ପୂର୍ବରୁ ପୋଲିସ ଅଫିସରମାନଙ୍କୁ ସୂଚନା ଦିଆଯାଇଛି ଟ୍ରାଫିକ୍ ବ୍ୟବସ୍ଥାକୁ କଣ୍ଟ୍ରୋଲକୁ ଅଣାଯାଇଛି, ଏବଂ ଯେଉଁସବୁ ସ୍ଥାନରେ ଟ୍ରାଫିକ୍ ଛକଗୁଡ଼ିକ ରହିଛି ସେସବୁ ସ୍ଥାନରେ ପୂର୍ବରୁ କ୍ଲିୟର କରିଦିଆଯାଇଛି। ରୋଶନ ରଥମ ପ୍ରତିନିଧି ଲଗାତାର ଭାବେ ଚିତ୍ର ଦେଖାଉଛନ୍ତି। ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ବର୍ତ୍ତମାନ ଦେବାଶିଷ ପାଣିଗ୍ରାହୀଙ୍କୁ ନେଇ ଯାଉଥିବା ସ୍ୱତନ୍ତ୍ର ଆମ୍ବୁଲାନ୍ସ ଚାଲିଛି। ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ବାଣୀବିହାର ନିକଟ ଚିତ୍ର। ବାଣୀବିହାରରୁ ମାତ୍ର କିଛି ମିଟର ଦୂରରେ ରହିଛି ଆମ୍ବୁଲାନ୍ସ, ଏବଂ ସିଧାସଳଖ ଏୟାରପୋର୍ଟ ଅଭିମୁଖେ ଆମ୍ବୁଲାନ୍ସ ଯାଉଛି, ଏୟାରଲିଫ୍ଟ କରାଯାଉଛି, ଯେଉଁଥିରେ ତାଙ୍କୁ କଲିକତା ନିଆଯିବ। ରୋଶନ, ଏହା ମଧ୍ୟ କୁହାଯାଇପାରେ ଯେ କଲିକତାରେ ଉତ୍ତମ ଚିକିତ୍ସା ପାଇଁ କେଉଁଠି ନା କେଉଁଠି ଦେବାଶିଷ ପାଣିଗ୍ରାହୀଙ୍କ ସମ୍ପର୍କୀୟ ପରିବାର ମଧ୍ୟ ଆଶାବାଦୀ, କାରଣ ଇକ୍ମୋ ଚିକିତ୍ସା ଯେହେତୁ ଆମ ରାଜ୍ୟରେ ନାହିଁ ତେଣୁ ବାଧ୍ୟ ହୋଇ ତାଙ୍କୁ କଲିକତା ଯିବାକୁ ପଡ଼ୁଛି। ଇକ୍ମୋ ଚିକିତ୍ସା ରାଜ୍ୟରେ ଯେହେତୁ ନାହିଁ ଏପର୍ଯ୍ୟନ୍ତ ସେ ସୁବିଧା ନାହିଁ, ତେଣୁ ଯେଉଁ ରୋଗୀମାନେ ଏଭଳି ଭାବେ ସଂକ୍ରମଣ ଜନିତ ଗୁରୁତର ଅବସ୍ଥାକୁ ଆସୁଛନ୍ତି ସେମାନଙ୍କୁ ବାଧ୍ୟ ହୋଇ ରାଜ୍ୟ ବାହାରକୁ ଯିବାକୁ ପଡ଼ୁଛି। ଏନେଇ ସ୍ୱତନ୍ତ୍ର କରିଡ଼ର କରାଯାଉଛି, ପାଇଲଟ ଭ୍ୟାନ, ଯାହା ରୋଶନ ରଥ ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ 5ରୁ 6 ପାଇଲଟ ଭ୍ୟାନ ବର୍ତ୍ତମାନ ଗ୍ରୀନ୍ କରିଡ଼ରରେ ଦେବାଶିଷ ପାଣିଗ୍ରାହୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସକୁ ବାଟେଇ ନେଉଛି। ଏ ଚିତ୍ର ଆସି ପହଞ୍ଚୁଛି ଆଚାର୍ଯ୍ୟବିହାର ଅଞ୍ଚଳରୁ, ବର୍ତ୍ତମାନ ଆଚାର୍ଯ୍ୟବିହାର ଅଞ୍ଚଳରେ ପହଞ୍ଚିସାରିଛି ଦେବାଶିଷ ପାଣିଗ୍ରାହୀଙ୍କୁ ନେଇ ଯାଉଥିବା ସ୍ୱତନ୍ତ୍ର ଆମ୍ବୁଲାନ୍ସ, ଯେଉଁଥିରେ କଲିକତାରୁ ଆସିଥିବା 4ରୁ 5 ଜଣ ସ୍ୱତନ୍ତ୍ର ପ୍ରଶିକ୍ଷକ ମଧ୍ୟ ଅଛନ୍ତି, ଯେଉଁମାନେ ଚିକିତ୍ସା ଉପରେ ଧ୍ୟାନ ଦେଉଛନ୍ତି, ଯେଉଁମାନେ ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟବସ୍ଥାର ତନ୍ନତନ୍ନ ଯାଞ୍ଚ କରୁଛନ୍ତି, ସେଠାରେ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ। ରୋଶନ, ଯେହେତୁ ରାଜ୍ୟରେ ଇକ୍ମୋ ଚିକିତ୍ସା ପାଇଁ କୌଣସି ସୁବିଧା ନାହିଁ ତେଣୁ ବାଧ୍ୟ ହୋଇ କଲିକତା ହେଉ କିମ୍ବା ହାଇଦ୍ରାବାଦ ବାରମ୍ବାର ଅନେକ ରୋଗୀ ଯାଉଛନ୍ତି, ତେଣୁ କେଉଁଠି ନା କେଉଁଠି ରାଜ୍ୟରେ ଇକ୍ମୋ ଚିକିତ୍ସାର ମଧ୍ୟ ଆବଶ୍ୟକତା ହୋଇପଡ଼ିଛି। ତ ଭିଜିଲାନ୍ସ ନିର୍ଦ୍ଦେଶକ ତଥା 1991 IPS ବ୍ୟାଚ୍ର ଅଧିକାରୀ ଦେବାଶିଷ ପାଣିଗ୍ରାହୀ, ଯିଏକି କରୋନାରେ ଆକ୍ରାନ୍ତ ହୋଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଫୁସ୍ଫୁସ୍ ସଂକ୍ରମଣ ଜନିତ ରୋଗର ଶିକାର ହୋଇଥିଲେ, ଏବଂ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ବର୍ତ୍ତମାନ ନିଆଯାଉଛି କଲକାତା ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ଆମ୍ବୁଲାନ୍ସ ଯିବା ପରେ ସେଠାରେ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ କଲକାତା ନିଆଯିବ। ସନ୍ତୋଷ ଜେନା ଆମ ଭୁବନେଶ୍ୱର ପ୍ରତିନିଧି ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଅଛନ୍ତି, ସିଧାସଳଖ ସନ୍ତୋଷଙ୍କ ପାଖକୁ ନେଇଚାଲୁ। ସନ୍ତୋଷ, ଏୟାରପୋର୍ଟରେ କ'ଣ ସୁବିଧା କରାଯାଇଛି? ଦେବାଶିଷ ପାଣିଗ୍ରାହୀଙ୍କୁ ନେଇ ଆସୁଥିବା ଆମ୍ବୁଲାନ୍ସ ପହଞ୍ଚିବା ପରେ କେଉଁଭଳି ଭାବେ ତତ୍କ୍ଷଣାତ୍ ତାଙ୍କୁ ଏୟାରଲିଫ୍ଟ କରାଯିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ, ନିଶ୍ଚିତ ଭାବେ ଅପୂର୍ବ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ କମିଶନରଙ୍କ ସହିତ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚନ୍ତି। କିଭଳି ଭାବରେ ଏୟାରପୋର୍ଟ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ତରିକା ଥିଲା, ତାଠୁ କିଭଳି ଭାବରେ ପୁଣି ଥରେ ଫାଷ୍ଟ ବ୍ୟବସ୍ଥା କରାଯିବ, ଏବଂ କିଭଳି ଭାବରେ ଏଠି ପ୍ରସ୍ତୁତି ରହିଛି, ଏବଂ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ସମେତ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ମଧ୍ୟ ଆସୁଛନ୍ତି, ଏବଂ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିବେ, ନିଜେ ପୋଲିସ କମିଶନର ମଧ୍ୟ ସ୍ଥିତି ଅନୁଧ୍ୟାନ ପାଇଁ ଆସି ପହଞ୍ଚନ୍ତି। ତା ସହିତ ଯେଉଁ SCP ତାଙ୍କ ସହିତ ମଧ୍ୟ ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି, ଆଡ଼ିସନାଲ DCP ସେମାନେ ମଧ୍ୟ ଅଛନ୍ତି, ଏବଂ ସବୁଠୁ ବଡ଼ କଥା ହେଉଛି କିଭଳି ଭାବରେ ଏଉଠୁ ଆସି ପହଞ୍ଚିବା ପରେ ଏଠୁ କିଭଳି ଭାବରେ ପୁଣି ଥରେ ଠିକ୍ ଭାବରେ ଏବଂ ଯଥାଶୀଘ୍ର ଯେଉଁ ଉନ୍ନତମାନର ଚିକିତ୍ସା ପାଇଁ ବର୍ତ୍ତମାନ ସମୟରେ ତାଙ୍କୁ ନିଆଯାଉଛି, ଏବଂ କିଭଳି ଭାବରେ ତାଙ୍କର ଆଗାମୀ ଦିନର ଯେଉଁ ଭଲ ଚିକିତ୍ସା, ତା ସହିତ ଦେବାଶିଷ ପାଣିଗ୍ରାହୀ କିଭଳି ଭାବରେ ଯେଉଁ ସୁବିଧା ସୁଯୋଗ ଓଡ଼ିଶାରେ ନ ପାଇପାରିଛନ୍ତି, ଅର୍ଥାତ୍ କୋଲକାତାକୁ ଯେଉଁ ବ୍ୟବସ୍ଥା ପାଇଁ ଯାଉଛନ୍ତି, ତାକୁ କିଭଳି ଭାବରେ ଏଠି ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି ଯେ ଯେଉଁ ଆମ୍ବୁଲାନ୍ସରେ ଆସୁଛନ୍ତି ଏବଂ ଏଠୁ ଯେଉଁ ଫ୍ଲାଇଟ୍ରେ ଯିବେ ସେଥିରେ କିଭଳି ଭାବରେ ବ୍ୟବସ୍ଥା ଅଛି, ଏବଂ ତା ସହିତ ଯେଉଁ ବିମାନବନ୍ଦରର ଯେଉଁ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଏବଂ ପାଖାପାଖି କୁହାଯାଉଛି ଆଉ 1-2 ମିନିଟ୍ ଭିତରେ, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ଏଜି ଛକ ପାଖାପାଖି ଧରିଗଲେଣି ବର୍ତ୍ତମାନ ମଧ୍ୟ କୁହାଯାଉଛି, ଏବଂ କିଛି ସମୟ ପୂର୍ବରୁ ଅର୍ଥାତ୍ 1-1.5 ମିନିଟ୍ ପୂର୍ବରୁ ସେ
ପାଣି ବିହାର କ୍ରସ୍ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଆପଣ ଆମକୁ ଯାହା ସୂଚନା ମିଳୁଛି ଯେ ଏଠି ପୋଲିସ ଅଧିକାରୀମାନେ ଯେତେବେଳେ କଥା ହେଉଛନ୍ତି ଯେ ଆଉ କିଛି ସମୟ ଭିତରେ ପହଞ୍ଚିବେ ଅର୍ଥାତ୍ ଆଉ 2 ମିନିଟ୍ରୁ 3 ମିନିଟ୍ ସମୟ ଏବଂ ଇଏ ହେଉଛି ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସମୟରେ ସମସ୍ତ ପୁରା ପ୍ରସ୍ତୁତି ସରିଛି ଏବଂ ଏଇଠୁ ସାଙ୍ଗେ ସାଙ୍ଗେ ଆସିବେ ଏବଂ ତାପରେ ଏଇଠୁ ସାଙ୍ଗେ ସାଙ୍ଗେ ବାହାରିବେ ତା ସହିତ ଏଠି ମଧ୍ୟ ତାଙ୍କୁ ଦେଖା କରିବା ପାଇଁ ମଧ୍ୟ ଏବଂ ତାଙ୍କର ସ୍ଥିତି ବୁଝିବା ପାଇଁ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ପୁରା ଏୟାରପୋର୍ଟର ରାସ୍ତା ପୁରା କିଭଳି ଭାବରେ କ୍ଲିୟର ଅଛି କ୍ୟାମେରା ପର୍ସନ ରବିନାରାୟଣଙ୍କୁ କହିବି ଦେଖିବା ପାଇଁ ଆପଣ ଦେଖୁଥିବେ କିଭଳି ଭାବରେ ପୁରା ଏରିଆ ଫାଙ୍କା କରିଦିଆହେଇଛି ଅର୍ଥାତ୍ ଗଣମାଧ୍ୟମକୁ ଛାଡ଼ିଦେଲେ ପୁରା ଏୟାରପୋର୍ଟର ଏରିଆ ମଧ୍ୟ ପୁରା କ୍ଲିନ୍ କରିଦିଆହେଇଛି ଯେଉଁଠି ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ପୁରା ରାସ୍ତା ଫାଙ୍କା ଅଛି ଏବଂ କିଭଳି ଭାବରେ ସାଙ୍ଗେ ସାଙ୍ଗେ ଆସିପାରିବେ ଏବଂ ସାଙ୍ଗେ ସାଙ୍ଗେ ଆସିପାରିବେ ଏବଂ କିଭଳି ଭାବରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ ଆପଣ ମଧ୍ୟ ଦେଖୁଛନ୍ତି ଏବଂ ତା ସହିତ ଏଠି ମଧ୍ୟ କିଭଳି ଭାବରେ ବ୍ୟବସ୍ଥା ହେଇଛି ଆପଣ ଦେଖୁଛନ୍ତି ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା କିଭଳି ଭାବରେ ଆପଣ ଦେଖୁଛନ୍ତି ଆଉ କିଛି ସମୟର ଅପେକ୍ଷା ଏବଂ ବର୍ତ୍ତମାନ ସମୟରେ ଅପେକ୍ଷା ଆଉ ଯେତେବେଳେ ଏଇ ଗୋଟିଏ ଘଟଣା ନୁହଁ ରାଜ୍ୟରେ ଏମିତି ଅନେକ ଘଟଣା ଅନେକ ଦୁଇଟି ଚିତ୍ର ଦେଖୁଛନ୍ତି ଗୋଟେ ପଟେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏୟାରପୋର୍ଟରେ କେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି ଦେବାଶିଷ ପାଣିଗ୍ରାହୀ ପହଞ୍ଚିଲା ପରେ ତାଙ୍କୁ ସିଧାସଳଖ କେଉଁଭଳି ଭାବେ ଏୟାର ଆମ୍ବୁଲାନ୍ସରେ କୋଲକାତାକୁ ନିଆଯିବ ଅନ୍ୟ ଚିତ୍ର ଆମେ ଯାହା ଆପଣଙ୍କୁ ଦେଖାଉଛୁ ଯେ ଭୁବନେଶ୍ୱର ରାଜରାସ୍ତାରେ ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ଦେବାଶିଷ ପାଣିଗ୍ରାହୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ଦ୍ରୁତ ଗତିରେ ଆଗଉଛି ଏବଂ ଆଉ କିଛି ସମୟ ପରେ ଏୟାରପୋର୍ଟରେ ପହଞ୍ଚିବ ଏବଂ ସେଠାରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏଜି ଛକରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଏଜି ଛକରେ ବର୍ତ୍ତମାନ ଆମ୍ବୁଲାନ୍ସ ପାଇଁ ବା ଏୟାରପୋର୍ଟ ଅଭିମୁଖେ ଯାଉଥିବା ଦେବାଶିଷ ପାଣିଗ୍ରାହୀଙ୍କୁ ନେଇ ଯାଉଥିବା ସ୍ୱତନ୍ତ୍ର ଆମ୍ବୁଲାନ୍ସ ପହଞ୍ଚିଛି ଏବଂ ଦ୍ରୁତ ଗତିରେ ଏୟାରପୋର୍ଟ ଆଡ଼କୁ ଯାଉଛି ଦେବାଶିଷ ପାଣିଗ୍ରାହୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ସେଠାରୁ ତାଙ୍କୁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତା ନିଆଯିବ ଗୋଟେପଟେ ବିମାନବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କେଉଁଭଳି ଭାବେ ଆମ୍ବୁଲାନ୍ସ ପହଞ୍ଚିବା ତତ୍କ୍ଷଣାତ୍ ତାଙ୍କୁ ଏୟାରଲିଫ୍ଟ କରାଯିବ ଆଉ ଅନ୍ୟପଟେ ଦେବାଶିଷ ପାଣିଗ୍ରାହୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସକୁ ସ୍ୱତନ୍ତ୍ର କରିଡର୍ ଯୋଗେ ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ନିଆଯାଉଛି ଚିତ୍ର ଆସି ପହଞ୍ଚୁଛି ରାଜଧାନୀ କ୍ୟାପିଟାଲ ହସ୍ପିଟାଲ ପାଖାପାଖି ଅଞ୍ଚଳର ଯେଉଁଠି ଦେବାଶିଷ ପାଣିଗ୍ରାହୀଙ୍କୁ ନେଇ ଯାଉଥିବା ସ୍ୱତନ୍ତ୍ର ଆମ୍ବୁଲାନ୍ସ ବର୍ତ୍ତମାନ ପହଞ୍ଚିସାରିଛି ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ଆକଳନ ଏହା ମଧ୍ୟ କରାଯାଇଛି ଯେ ଭୁବନେଶ୍ୱରରୁ କୋଲକାତାରେ ପହଞ୍ଚିବାକୁ 40 ମିନିଟ୍ ଲାଗିପାରେ ଅର୍ଥାତ୍ 40 ମିନିଟ୍ ପରେ ସେ କୋଲକାତାରେ ପହଞ୍ଚିବେ ଏବଂ ସେଠାରେ ତାଙ୍କର ଚିକିତ୍ସା ଆରମ୍ଭ ହେବ 1991 ବ୍ୟାଚ୍ର IPS ଅଫିସର ଦେବାଶିଷ ପାଣିଗ୍ରାହୀ ଯିଏକି ବର୍ତ୍ତମାନ ରାଜ୍ୟର ଭିଜିଲାନ୍ସ ନିର୍ଦ୍ଦେଶକ ଅଟନ୍ତି କରୋନାରେ ଆକ୍ରାନ୍ତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କ ସ୍ଥିତି ଆହୁରି ସଙ୍କଟଜନକ ସ୍ଥିତିକୁ ଯାଇଥିଲା ଫୁସ୍ଫୁସ୍ଜନିତ ସଂକ୍ରମଣର ଶିକାର ହୋଇଥିଲେ ଯେହେତୁ ଇକ୍ମୋ ଚିକିତ୍ସାର ଆବଶ୍ୟକତା ପଡ଼ିଥିଲା ଏବଂ ରାଜ୍ୟରେ ଇକ୍ମୋ ଚିକିତ୍ସାର ବ୍ୟବସ୍ଥା କୌଣସି ହସ୍ପିଟାଲରେ ନାହିଁ ତେଣୁ ତାଙ୍କୁ ବାଧ୍ୟ ହୋଇ ବର୍ତ୍ତମାନ କୋଲକାତା ଏୟାରଲିଫ୍ଟ କରାଯାଉଛି କୋଲକାତା ସ୍ଥାନାନ୍ତରିତ କରାଯାଉଛି ସେଠାରେ ତାଙ୍କର ଚିକିତ୍ସା କରାଯିବ ପୂର୍ବରୁ ମଧ୍ୟ ଅନେକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବେ ପୂର୍ବରୁ ମଧ୍ୟ ସେଭଳି ଭାବେ ଅନେକ ରୋଗୀଙ୍କୁ ଏୟାରଲିଫ୍ଟ ଯୋଗେ ବାହାର ରାଜ୍ୟକୁ ଚିକିତ୍ସା ପାଇଁ ପଠାଯାଇଛି ରୋଶନ ବର୍ତ୍ତମାନ କେଉଁଠି ପହଞ୍ଚିଛି ଗାଡ଼ିଟି ଆମ୍ବୁଲାନ୍ସ ଏୟାରପୋର୍ଟରେ ମଧ୍ୟ ପୂର୍ବରୁ ଟ୍ରାଫିକ ପୋଲିସ ଅଧିକାରୀ ମାନେ ଟ୍ରାଫିକ କନେଷ୍ଟବଳକୁ ନିୟୋଜିତ କରାଯାଇଛି ଏବଂ କେମିତି ଗାଡି ଗୁଡିକ କୌଣସି ଆମ୍ବୁଲାନ୍ସ ସାମ୍ନାକୁ ନ ଆସିବ ତାରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଆମ ଆଗରେ ଆଗରେ ଆପଣ ଦେଖିପାରୁଥିବେ ପାଇଲଟିଂ ଭ୍ୟାନ୍ ଯାଉଛି ଏବଂ ଆମର ଠିକ ପଛରେ ଆମ୍ବୁଲାନ୍ସ ରହିଛି ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚି ସାରିଛି ଏୟାରପୋର୍ଟରେ ମଧ୍ୟ କିଛି ଅଧିକାରୀ ରହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ତାପରେ ତାଙ୍କୁ ଏଠାରୁ କଲିକତାକୁ ନିଆଯିବ ତେଣୁ ଏ ଚିତ୍ର ଆପଣ ଦେଖିପାରୁଥିବେ ପାଇଲଟିଂ ଭ୍ୟାନ୍ ରହିଛି ପାଇଲଟିଂ ଭ୍ୟାନ୍ ପଛକୁ ଆମ୍ବୁଲାନ୍ସ ରହିଛି ଆଉ କିଛି ସମୟ ଭିତରେ ତାଙ୍କୁ ଏଠାରୁ କଲିକତା ନିଆଯିବ ଏବଂ ଏୟାରପୋର୍ଟରେ ବର୍ତ୍ତମାନ ପହଞ୍ଚି ସାରିଛି ପାଇଲଟିଂ ଭ୍ୟାନ୍ ସହିତ ଆମ୍ବୁଲାନ୍ସ ଯେଉଁ ଆମ୍ବୁଲାନ୍ସରେ ITS ଦେବାଶିଷ ପାଣିଗ୍ରାହୀ ଭିଜିଲାନ୍ସ ଡାଇରେକ୍ଟରକୁ ଅଣାଯାଉଛି ଏବଂ ଏଠାରୁ ନିଆଯିବ ଆମ୍ବୁଲାନ୍ସ ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚି ସାରିଛି ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ ତ ଏ ଚିତ୍ର ହେଉଛି ଏୟାରପୋର୍ଟର ସନ୍ତୋଷ ନାମ ପ୍ରତିନିଧି ଅଛନ୍ତି ସନ୍ତୋଷ ଏୟାରପୋର୍ଟର ଚିତ୍ର କୁହନ୍ତୁ ତ ଦେଖନ୍ତୁ ନିଶ୍ଚିତ ଭାବେ ଅପୂର୍ବ ଆପଣ ଦେଖୁଛନ୍ତି ହେଉଛି ସିଧା ଚିତ୍ର କିଭଳି ଭାବରେ ଗୋଟିଏ ପରେ ଗୋଟିଏ PCR ଆସୁଛି ଏବଂ ତା ପଛରେ କିଭଳି ଭାବରେ ଆମ୍ବୁଲାନ୍ସ ମଧ୍ୟ ଅଛି ଆପଣ ଦେଖୁଛନ୍ତି PCR ପଛେ ପଛେ ଅର୍ଗସର ପ୍ରତିନିଧି ରୋଶନ ରଥ ମଧ୍ୟ ଥିଲେ ଏବଂ ତାଙ୍କ ପଛରେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ପେଟ୍ରୋଲିଂ ଭ୍ୟାନ୍ ତା ପଛକୁ ଆମ୍ବୁଲାନ୍ସ ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେଉଁଥିରେ ଭିଜିଲାନ୍ସ ନିର୍ଦ୍ଦେଶକ ସିଧାସଳଖ ଆସୁଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଲାଗି ପଡ଼ିଛନ୍ତି ନିଜ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କୁ କିଭଳି ଭାବରେ ସୁରକ୍ଷିତ ସହି ସଲାମତ ଏୟାରପୋର୍ଟ
ରିପୋର୍ଟ ପହଞ୍ଚାଯିବ ଏବଂ ତାପରେ ଏଠୁ କିଞ୍ଚୁ କିଭଳି ଭାବରେ ବ୍ୟବସ୍ଥା ହେଇଛି ଆପଣ ଦେଖୁଛନ୍ତି ଏବଂ ଇଏ ହେଉଛି ତାର ତାଜା ଚିତ୍ର ଆପଣ ଦେଖୁଛନ୍ତି। କଟକରୁ ଯେଉଁ ଆମ୍ବୁଲାନ୍ସ ଆସୁଥିଲା ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ସେ ସିଧାସଳଖ ପହଞ୍ଚିଲା ଏବଂ ତାଙ୍କ ପଛରେ ମଧ୍ୟ ଗୋଟେ ତିନିଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଅଛନ୍ତି, ତା ସହିତ ଭୁବନେଶ୍ୱର DCP ମଧ୍ୟ ଅଛନ୍ତି, ତାଙ୍କ ସହିତ ପୋଲିସ କମିଶନର ମଧ୍ୟ ଅଛନ୍ତି ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଡାକ୍ତରୀ ଟିମ୍ଙ୍କ ସହିତ ଅନ୍ୟମାନେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ତାଙ୍କ ପଛରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଡାକ୍ତରୀ ଟିମ୍ ବର୍ତ୍ତମାନ ସମୟରେ ବାହାରୁଛନ୍ତି, ଅର୍ଥାତ୍ ଆମ୍ବୁଲାନ୍ସ ପହଞ୍ଚିବା ପରେ ତାଙ୍କ ପଛରେ ତାଙ୍କୁ କିଭଳି ଭାବରେ ତାଙ୍କର ଯାହା ଡାକ୍ତରୀ ପ୍ରକ୍ରିୟା ଯାହା ରହିଛି ଏବଂ ଡାକ୍ତରୀ ପ୍ରକ୍ରିୟାରେ କିଭଳି ଭାବରେ ଆମ୍ବୁଲାନ୍ସରୁ ଯେଉଁ ପରିସ୍ଥିତିରେ ଆସୁଛନ୍ତି, ଅର୍ଥାତ୍ ଯେମିତି ICU ଭେଣ୍ଟିଲେଟର ଅଛି ଏବଂ ଏହା ସହିତ ତା ଭିତରେ କିଭଳି ଭାବରେ ଯେତେବେଳେ ଯେଉଁ ଫ୍ଲାଇଟ୍ରେ ଯିବେ ଅର୍ଥାତ୍ ସେଥିରେ କି ବ୍ୟବସ୍ଥା କରାହେଇଛି ଏବଂ ତା ସହିତ ଆମ୍ବୁଲାନ୍ସ ଭିତରେ ମଧ୍ୟ ଗୋଟେ ଡାକ୍ତରୀ ଟିମ୍ ରହିଛି ଅପୂର୍ବ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ତା'ର ତାଜା ଚିତ୍ର ଏବଂ ନିଜେ ପୋଲିସ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ହେଡ଼କ୍ୱାର୍ଟରର କର୍ମଚାରୀମାନେ ମଧ୍ୟ ଆସୁଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ଡାକ୍ତରୀ ଟିମ୍ ଯାଉଛନ୍ତି ଆଗେ ଆଗେ ଏବଂ ତାଙ୍କ ପଛେ ପଛେ କିଭଳି ଭାବରେ ଆମ୍ବୁଲାନ୍ସ ଯିବ ଏବଂ ଆଲୋଚନା ମଧ୍ୟ ଚାଲିଛି। ତା ସହିତ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଇଏ ହେଉଛି ଏୟାରପୋର୍ଟ ଭିତରକୁ ପଶିବା ଦୃଶ୍ୟ, ଆମ୍ବୁଲାନ୍ସ ବର୍ତ୍ତମାନ ସମୟରେ ଏୟାରପୋର୍ଟ ଭିତରକୁ ପଶିଲା, ଅର୍ଥାତ୍ ଏୟାରପୋର୍ଟ ଗେଟ୍ ଭିତରେ ଏଣ୍ଟ୍ରି କଲା ଏବଂ ତାଙ୍କ ସହିତ ଡାକ୍ତରୀ ଦଳ ମଧ୍ୟ ଏଣ୍ଟ୍ରି କଲେ ଏବଂ କିଛି ବରିଷ୍ଠ ଅଧିକାରୀମାନେ ମଧ୍ୟ ପଶିଲେ ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସରୁ ଫ୍ଲାଇଟ୍କୁ ଯିବା ପାଇଁ ଯେଉଁ ପ୍ରୋସେସ୍ ଅଛି ବର୍ତ୍ତମାନ ତାକୁ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ ଏବଂ ତା ସହିତ କିଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସିଧାସଳଖ ଭିଜିଲାନ୍ସ ନିର୍ଦ୍ଦେଶକ ଏୟାରପୋର୍ଟରେ ପହଞ୍ଚିସାରିଛନ୍ତି ଏବଂ ଯେଉଁ ଗ୍ରୀନ୍ କରିଡ଼ର ଥିଲା ଏବଂ ତା ସହିତ ପୋଲିସ ପେଟ୍ରୋଲିଂ କରି କିଭଳି ଭାବରେ ଆମ୍ବୁଲାନ୍ସକୁ ଆଣୁଥିଲା ଆପଣ ଦେଖୁଛନ୍ତି, ତାହା ସଠିକ୍ ସମୟରେ ସଫଳ ହୋଇଛି ଏବଂ ସେ ସୁରକ୍ଷିତରେ ପହଞ୍ଚି ସାରିଛନ୍ତି ଏବଂ ଏବେ ଅପେକ୍ଷା ସେହି ସମୟକୁ କିଭଳି କେତେବେଳେ ଫ୍ଲାଇଟ୍ ଏଠୁ ଛାଡ଼ିବ ଏବଂ ତା ସହିତ ଯେଉଁ ଉନ୍ନତମାନର ଚିକିତ୍ସା ଆଶାରେ ସେ ଯାଇଛନ୍ତି ତାହା କେତେ ସଫଳ ହେବ ଏବଂ କିଭଳି ଭାବରେ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଘଟଣା ଏମିତି ସାମ୍ନାକୁ ଆସୁଛି ଯେଉଁଠି ଗ୍ରୀନ୍ କରିଡ଼ରରେ ଅନେକ ଲୋକ ରାଜ୍ୟ ବାହାରକୁ ଯାଉଛନ୍ତି ଚିକିତ୍ସା ହେବା ପାଇଁ, କିଛି ସୁଫଳ ମଧ୍ୟ ମିଳିବ ବୋଲି ସମସ୍ତେ ଆଶା କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ନିଜ ଅଧିକାରୀଙ୍କୁ ସୁରକ୍ଷିତ ଏବଂ ଠିକ୍ ଭାବରେ ପହଞ୍ଚାଇବା ପାଇଁ କିଭଳି ଭାବରେ PCR ଗୁଡ଼ିକ କାର୍କେଟିଂ କରି ପେଟ୍ରୋଲିଂ କରି କିଭଳି ଭାବରେ ଆଣୁଥିଲେ ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ବର୍ତ୍ତମାନ ସମୟରେ ଡାକ୍ତରୀ ଟିମ୍ଙ୍କ ସମେତ କିଛି ବରିଷ୍ଠ ଅଧିକାରୀ ଏୟାରପୋର୍ଟ ଭିତରକୁ ପସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସରୁ ଫ୍ଲାଇଟ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଛି। ଅପୂର୍ବ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା ପ୍ରତିନିଧି ସିଧାସଳଖ ଏୟାରପୋର୍ଟରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ରୋଶନ ରଥମ ପ୍ରତିନିଧି ଯେ ସିଧାସଳଖ ନଖରାଠୁ ନେଇ ଏୟାରପୋର୍ଟ ପର୍ଯ୍ୟନ୍ତ ଯେଉଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯାଉଥିଲା ତାହାର ଚିତ୍ର ଦେଖାଉଥିଲେ ଯେ କେଉଁଭଳି ଭାବେ ସ୍ୱତନ୍ତ୍ର ଗ୍ରୀନ୍ କରିଡ଼ର କରାଯାଇଥିଲା, 5-7 ପାଇଲଟିଂ ଗାଡ଼ି ମଧ୍ୟ ଆମ୍ବୁଲାନ୍ସକୁ ବାଟ କଢ଼େଇ ନେଉଥିଲା ଏୟାରପୋର୍ଟକୁ ଏବଂ ଏୟାରପୋର୍ଟରୁ ଯାହା ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଯେ ଏୟାରପୋର୍ଟରୁ ସ୍ୱତନ୍ତ୍ର ଏୟାରଲିଫ୍ଟ ଯୋଗେ ବର୍ତ୍ତମାନ ଦେବାଶିଷ ପାଣିଗ୍ରାହୀଙ୍କୁ କଲିକତା ନିଆଯାଉଛି ଇକ୍ମୋ ଚିକିତ୍ସା ପାଇଁ, ସେଠାରେ ତାଙ୍କର ଉନ୍ନତମାନର ଚିକିତ୍ସା ମଧ୍ୟ କରାଯିବ ଏବଂ ସେ ସୁସ୍ଥ ହୋଇ ଫେରନ୍ତୁ ଆମେ ସମସ୍ତେ ଆଶାବାଦୀ ଅଛନ୍ତୁ, ତାଙ୍କ ଜୀବନ ସଫଳ ହେଉ, ଅର୍ଥାତ୍ ଯେଉଁ ଚିକିତ୍ସା ପଦ୍ଧତି ପାଇଁ ଯାଇଛନ୍ତି ତା ସଫଳ ଆମେ ସମସ୍ତେ ମଧ୍ୟ କାମନା କରୁଛୁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।